आदरणीय अध्यापक बंधु जो माने अध्यापक हेबापई उड़िया विभाग अध्यापक हेबापई परीक्षा रे बसियापई प्रस्तुत होती से मानकू अभिनंदन जनाउची आम विद्याकर तरफ एवं आशा करूची आपण मानकर प्रस्तुति से भाव भाव हम जहाँफल कि आपण मैंने आपण मानकर लक्ष्य स्थल में पहुँची पारे ये कही रखा मोर ठीक हम आपण मान प्रति जे आपण मैंने सब विषय को पढ़ी ये सन्देह ना ना स्नातकोत्तर उपाधि आप लाभ कर पार न था कि असल कथा हूँ पढ़ी सारापर ही आम जिते बड़े नदी में आम पहरू आम लक्ष्य थाए कूल केमी आम पहुँचवा कूल में पहुँची सारापर जदि आम नदी संपर्क चिंता करवा कौ बाट आसी भल ही था कौ बाटे बेसी पा है कौ बाटे लहड़ी है ये कथा गुड़ाक तो मुझे आगुरी जाणि नी जदि जाणी था आहरी भल कर तेणु ये मल्टीपल चॉइस होती कौन सी अध्यापक बंधुकर से मानसी दक्षता मान मो विचार से मानकर गोटाए क्रिटिसीजिम समालोचनात्मूलक कौन प्रश्नर उत्तर दवा किंबा विश्लेषण ए दिगरे किसी टेस्ट हबार इतने ना केवल हूँ केत जिनस मन रखिपार मन रखा सांगे सांगे आउ गोटे जिनस आपखे हूँ जो आभास चित्र धरतु खाली आपन को पचारे आप मन न रही पारे कि जदि अपसनटा ठीक होता आप देखीदे मात्र कौटा करेक्ट बाछीदे तेणु मल्टीपल ऑप्शन ऑप्सन वैशिष्ट है भल गुण है जदि प्रश्नटी से ही संपर्कित लोक मान को नहीं पचरा जा एक दुई तीन चार आंक भितर थी से समसामयिक लोकों भितर जदि से ऑप्शन गुड़िक थोड़े आपन को सब कथा को जानी हेब कि एवं बर्तमान गोटे सिस्टम है उत्तर टी ठीक भाव रखीदे से कालर सहित एबकार जो लोक को ऑप्शन दे दौरान केवल पजल करने कथा पेलांतु रीतिजुग साहित्यर प्रश्न उत्तर आलोचना मल्टीपल चॉइस रे सेठी ऑप्शन ने दिनकृष्ण आसी पारे देवदुर्लभ दास रहस्य मंजरी देवदुर्लभ दास आसी पारे अर्जुन दास आसी पारे कि ऑप्शन भितर मु राधानाथ को नहीं थोबी किंबा अन्य क्या थोबी तेल से समसामयिक नुहति किंतु आजिकल से जिनटी चलानी ताने खाली उत्तर टी जाणी सारापर तार चारिकड़े जो आउ दु तीनटा कि चारिटा से ऑप्शन दौरान जेकोसी ऑप्शन से बहु टेस्ट पेपर बा बहुत जो सब प्रस्तुत हो देखु सेकोसी ऑप्शन जहाँ कि हूँ तो आप जानते कि न जानते किंतु यदि आप संपर्क से ही समय जो मान संभावना थिला जो माने से कथा को लेखि था जो माने से संपृक्त से अध्याय संपर्क जो कवि माने समालोचक माने संपृक्त संपर्क नहीं जदि आम प्रकृत होता कौन मल्टीपल चॉइस तेल आम आलोचना को आहरी सुगम हूँ आम जनकर उत्तर ठीक कर सारे एवं पर सी जो ऑप्शन अच्छी तार जब भूल होगा तार कौन विशेषत्व आम भल भाव आलोचना करते कि प्रश्न क्वचित होदिबा हो खाली गोटे स्टेरियोटाइप प्रश्न होपण मान कहार कथा जेकोसी विषय वस्तु अच्छी आपणकर जहाँ आपणकर कोर्स अच्छी जिते डिटेल आपन जी एक द्वितीय कथा मुझे कह चाहे जे धरतु आप विदग्ध चिंतामणि अच्छी आम कोर्स तार बयालीसतम छांद अच्छी कि प्रथम छांद अच्छी कि चतुर्थ छांद अच्छी प्रश्न जे से केवल पढ़े कथा कहीहबनी प्रश्न पढ़ीपे विदग्ध चिंतामणि अभिमनु सामंत सिंगार वैशिष्ट अन्य काव्य सहित जो कृति संपर्क आलोचना प्रश्न पढ़ीपे कहना विदग्ध चिंतामणि अभिमनु सामंत सिंगार कथा कहवा भितर से कथा गुड़ाक भी सब आसो तेणु सिलेबस बाहर सिलेबस मान जदि आम केवल भी जीवा कौटी की जीवा ना टेस्ट भितर को जीवा से तारी अध्याय केवल पढ़ा ता नुहे आमर मोर व्यक्तिगत विचार हूँ आपन को आपण जेकोसी विशिष्ट प्रतिभा संपर्क जो आलोचना करपर्क वैशिष्ट कौन सेटा को आपड़ जब मन रखि जाणी तार ताकु प्रयोग करके आपड़ केतक संभाव्य प्रश्नर यथार्थ उत्तर टेपारे धरतु दीनकृष्ण तर चिंताधारा कौन अभिमनु सामंत सिंगार चिंताधारा कौन राधानाथंकर कौन नंदकिशोर कौन तर वैशिष्ट सब कौन ताक मन रखिए काव्य सृष्टि तार रहस्य से संपर्क मन रखिए एवं समसामयिक लोकों सहित कौन सब संपर्क थिला राधानाथ सहित नंदकिशोर संपर्क कौन जहाँ को आम कौचे भल भाव भल अर्थ कह सारस्वत संपर्क हम एबकार संपर्क पर लोक भितर एम संपर्क नाला गंगाधर जाए कौटी थे
ସମ୍ବଲପୁରରେ ଥିଲେ, ରାଧାନାଥ କେଉଁଠି ଥିଲେ, ନନ୍ଦକିଶୋର କେଉଁଠି ଥିଲେ, କିନ୍ତୁ ସେମାନଙ୍କ ଭିତରେ ପରସ୍ପର ଭିତରେ ପତ୍ରରେ କଥାବାର୍ତ୍ତା ଚାଲିଥିଲା, କେଉଁଠି କେମିତି ସାକ୍ଷାତ ହେଉଥିଲା। ଉତ୍କଳ ସମ୍ମିଳନୀ ଥିଲା ଗୋଟେ ମାଧ୍ୟମ ବା କେନ୍ଦ୍ର, ସେଠିକି ସମସ୍ତେ ପ୍ରାୟ ଆସୁଥିଲେ ଏବଂ ତା କ୍ଷେତ୍ରରେ ସେଇ ଅବସ୍ଥା ଯୋଗୁଁ ସେମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ରକ୍ଷା ହୋଇଯାଇଥିଲା। ଏ ତେଣୁ ସେହିସବୁ ସମ୍ପର୍କ, ଯେମିତି ଗୋଟେ ଉଦାହରଣ ମୁଁ ଦେଉଛି, ନନ୍ଦକିଶୋର ହେଉଛନ୍ତି ପ୍ରଥମ କବି ଯିଏ ଜଣେ ଆଉ ଜଣେ କବିଙ୍କର ଯେଉଁ କାର୍ଯ୍ୟକଳାପ, ଆଉ ଜଣେ କବିଙ୍କର ଯେଉଁ କୃତିକୁ ପ୍ରଶଂସା କରି ଗୋଟେ କବିତା ଲେଖିକି ଗଙ୍ଗାଧରଙ୍କ ଉପରେ ଲେଖିଥିଲେ, ତୁମେ ଦିନ କବି ରହିବ ଜୀବିତ। ଏଇ ତୁମେ ଦିନ କବି ରହିବ ଜୀବିତ, ଯେତେ ଦିନ ଥିବ ଭବେ ଓଡ଼ିଆ ସାହିତ୍ୟ, ଇତ୍ୟାଦି ଇତ୍ୟାଦି। ତେଣୁ ମୋର କହିବା କଥା, କୌଣସି କବିଙ୍କୁ ଆଲୋଚନା କଲାବେଳେ ତାଙ୍କର MCQ ବା ତାଙ୍କର ଯେଉଁ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍କୁ ଆମେ ଆଲୋଚନା କଲାବେଳେ ତାଙ୍କର ନିକଟବର୍ତ୍ତୀ ବା ସେଇ ଏରିଆର ବା ସେଇ ଅଞ୍ଚଳର ସେଇ ଜୋନ୍ର ସେଇ ଯେଉଁ ପରିସରଟାର ଭିତରେ କବିଙ୍କ କଥା ମଧ୍ୟ ଆମେ ଟିକିଏ ରଖିବା ମନ ଭିତରେ। ଯଦି ନ ରଖିବା ତାହେଲେ ଏମିତି ପଢ଼ି ହେବନି। ଲିଟରେଚର୍ ଏମିତି ଗୋଟେ ଜିନିଷ, ଏବଂ ସେଥିରେ ଯଦି ସାମାନ୍ୟ ଭାବରେ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଆପଣଙ୍କ ନ ରହିବ, କେଉଁଠୁ କେଉଁଠୁ ପ୍ରଶ୍ନ ଆସିବ, ଯାହାକି ହୁଏତ MCQ ଭିତରେ ଆମେ କରିନଥିବୁ, ଆମେ କ'ଣ 100, 150, 200 କି ଆଉଟ କେଉଁଠୁ କ'ଣ ଏମିତି କରି କରୁଛେ ସିନା, କିନ୍ତୁ ତାକୁ ଛାଡ଼ିକି ମଧ୍ୟ କୌଶଳରେ ପ୍ରଶ୍ନ ପଡ଼ିପାରେ ଯାହାକୁ ଆପଣ ଦେଖିନଥିବେ। ମୋର କହିବା କଥା, ଯେଉଁ ମଲ୍ଟିପୁଲ ଚଏସ୍ରେ ଟେଷ୍ଟ କରୁଥିବା ସହଜରେ ତାଙ୍କ ପ୍ରତିଭାକୁ ଆମେ ଜାଣିପାରିବା ଏକଥା ବି ନୁହେଁ। ତେବେ ଯାହା ହଉ, ଯାହା ସରକାର କରିଛନ୍ତି ତାହା ଆମମାନଙ୍କ ପାଇଁ କର୍ତ୍ତବ୍ୟ, କରଣୀୟ। ବିଶିଷ୍ଟ ବିଦ୍ୱାନମାନେ କରିଛନ୍ତି, ଆଜି ଆମେ ଆଲୋଚନା କରିବା। 30-40 ପ୍ରଶ୍ନ ସେ ବିଭିନ୍ନ ଜୋନ୍ରୁ ଆସିଛି, ଏବଂ କିଛି ଜିନିଷ ବି ଆମେ ଏଠାରେ ଆଲୋଚନା କରିନୁ, ସେ ବି ଆସିଛି। କାରଣ ଏତେ ବିରାଟ କୋର୍ସ ଯେ ଏତେ କମ୍ ସମୟ ଭିତରେ ଘୋଷଣା କରି ଦିଆଗଲା ଯେ ତାକୁ ସବୁ କଭର କରି ପାଠ ପଢ଼େଇବା ବା ଆପଣମାନଙ୍କ ସହିତ ଟିକିଏ ଭାବର ବିନିମୟ କରିବା, ଏଇଟା ପ୍ରକୃତରେ ଅତ୍ୟନ୍ତ କଷ୍ଟକର ପାଠ ହେଉଛି। କିନ୍ତୁ ଆମେ ଏଠି ୱାଦେକର ତରଫରୁ ଯେଉଁ ସବୁ ବ୍ୟବସ୍ଥା କରିଛୁ, ଆପଣମାନେ ଯଦି ତାକୁ ସବୁ ନେଇକି ପଢ଼ିବେ, ସେ ଟେଷ୍ଟକୁ ନେଇକି ପଢ଼ିବେ, ଅନ୍ୟ ଟେଷ୍ଟ ସହିତ ତାକୁ ସମ୍ପର୍କ ଦେଖିବେ, ଯେ ଆମେ ପ୍ରାଣପଣେ ଚେଷ୍ଟା କରିଛୁ ଆପଣମାନଙ୍କର ଯାହା କିଛି ଅଛି ତାକୁ କଭର କରିଦେବା ପାଇଁ, କିମ୍ବା ଆପଣଙ୍କର ସନ୍ଦେହ ଯାହା ଆପଣ ବର୍ତ୍ତମାନ ବ୍ୟସ୍ତ ଭାବରେ କରିପାରୁନାହାନ୍ତି ତାକୁ ଆମେ ଖୋଜିବା ପାଇଁ ଚେଷ୍ଟା କରୁଛୁ। ଏବଂ ଆମର ଏଇ ଅନ୍ୟସା ଭିତରେ ଯେ ତ୍ରୁଟି ଥିବ, ଏଥର ସନ୍ଦେହ ନାହିଁ, କେଉଁଠି କେଉଁଠି ନିଶ୍ଚୟ ଥିବ, କାରଣ ଡେଟ୍, ମସିହା, ତାରିଖ, ସ୍ଥାନ, ଜିଲ୍ଲାର ପରିବର୍ତ୍ତନ ହେଉଛି, ଏମିତି କିଛି ଥିବ। କିନ୍ତୁ ଆଭିମୁଖ୍ୟ ଦୃଷ୍ଟିକୋଣରୁ ଯାହା ସମସ୍ତଙ୍କ ପାଇଁ ଗ୍ରହଣୀୟ ସେ କଥାଟି ନିଶ୍ଚୟ ଅଛି। ଆମେ ଆଜି 40 ପ୍ରଶ୍ନର ଆଲୋଚନା କରିବା ବୋଲି ମନ ସ୍ଥିର କରିଛେ, ଏବଂ ସେହି ପ୍ରଶ୍ନଗୁଡ଼ିକର ଆଲୋଚନା କଲାବେଳେ ତତ୍ ସମ୍ପର୍କୀୟ ସେହି ସମ୍ପର୍କୀୟ ବିଶିଷ୍ଟ ବିଦ୍ୱାନମାନଙ୍କ ପାଇଁ ସାଙ୍ଗରେ ଯାହା ମୋତେ ଜଣା ଅଛି ଅପସନରେ ଯାହା ଆସିବ, ମୁଁ ଯଦି କିଛି ଜାଣିଥିବି ଆପଣଙ୍କୁ ମଧ୍ୟ ଟିକିଏ ଆଲୋକିତ କରିବାକୁ ଚେଷ୍ଟା କରିବି, ଯାହାଫଳରେ ଆପଣଙ୍କର ଯେଉଁ ପ୍ରତିଭା, ଆପଣଙ୍କର ଯେଉଁ ଦୂରଦୃଷ୍ଟି ଆହୁରି ସମ୍ପ୍ରସାରିତ ହେବ, ସେ ତତ୍କାଳୀନ ସମୟକୁ ସେ ଯୁଗକୁ ବୁଝିବା ପାଇଁ ଆପଣଙ୍କୁ ସହଜ ହେବ। ଆପଣମାନେ ବିଦ୍ୱାନ ଏବଂ ପଣ୍ଡିତ, କେବଳ ଅଭ୍ୟାସ ବର୍ତ୍ତମାନ କଥା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସେ 40 ଯେଉଁ ଅଛି ଆମର ମଲ୍ଟିପୁଲ ଚଏସ୍, ତାକୁ ମୁଁ ଗୋଟିଏ ଗୋଟିଏ ଆପଣମାନଙ୍କୁ କରୁଛି ଏବଂ ଆଲୋଚନା କରୁଛି, ଏବଂ ଆମେ ସମସ୍ତେ ଏ କଥାରେ ସହମତ ହେବା, ଏବଂ ଆମେ ଜାଣିବା ହେବା ଯେ ଲିଟରେଚର୍ ହେଉଛି କ'ଣ, ୱେ ଅଫ୍ ଏକ୍ସପ୍ରେସନ୍। ତେଣୁ ଏମିତି କିଛି କଥା ମୁଁ କହିବି ଯେ ଆପଣମାନେ ଗ୍ରହଣ ନ କରିପାରନ୍ତି, କାରଣ ଯେଉଁ ସବୁ ବଡ଼ ବଡ଼ ବିଦ୍ୱାନ ମାନେ ସବୁ ସମାଲୋଚନା କରିଛନ୍ତି କାହା ସାଙ୍ଗରେ କାହା ମତ ମିଳୁନି, କିନ୍ତୁ ଯେଉଁଟା ସେମାନଙ୍କର ବୈଶିଷ୍ଟ୍ୟ, ସେହି କବିଙ୍କର ଯେଉଁ ବୈଶିଷ୍ଟ୍ୟ, ସେ ସମ୍ପର୍କରେ ସମସ୍ତଙ୍କର ମତ ଅଛି। ଏଇ ଗୋଟିଏ ଆମର ପ୍ରଶ୍ନ ଆସିଲା। ଆଜି ପ୍ରବନ୍ଧ ଉପରେ ଆଲୋଚନା ବାପା କରିହେବନି, ଆଉ ଗୋଟେ ଦିନ ମୁଁ ପ୍ରବନ୍ଧ 2-3 ପରେ ପ୍ରବନ୍ଧ ଆଲୋଚନା ନିଶ୍ଚୟ କରିବି, ଏବଂ ଆତ୍ମଜୀବନୀ, ପ୍ରବନ୍ଧ ଆଉ ନାଟ୍ୟ ସାହିତ୍ୟ ଉପରେ ଆଲୋଚନା ନିଶ୍ଚୟ ହେବ। ଆମେ ପରୀକ୍ଷା ପୂର୍ବରୁ ଯତ୍ପରନାଶୀ ଚେଷ୍ଟା କରିବୁ, ଅନ୍ତତଃ କିଛି ନହେଲେ ଆହୁରି ବିସ୍ତୃତ ଭାବରେ ଆମେ କରିପାରିଥାନ୍ତୁ, କିନ୍ତୁ କିଛି ନା କିଛି ଆପଣମାନଙ୍କୁ ଜଣେଇବୁ। ଆଜିର ପ୍ରଶ୍ନକୁ ଯିବା, ଆପଣଙ୍କୁ ଅଶେଷ ଧନ୍ୟବାଦ। ପ୍ରବନ୍ଧ ଉପରେ ଭଲ ଆଲୋଚନା ହେବ। ପ୍ରାଣ ଅର୍ଥାତ୍ ନିଶ୍ୱାସ ବାୟୁ ଭିତରେ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଇଏ ଗୋଟିଏ ପ୍ରଶ୍ନ ଆସିଲା। ଆପଣ ଯେତେବେଳେ ଏଇଭଳିଆ Unit 1 ପଢ଼ୁଛନ୍ତି, ଶବ୍ଦ ଆଉ ତାପରେ ତାର ଧ୍ୱନି, ରସ, ଗୁଣ, ଏସବୁ ଉଚିତ ଔଚିତ୍ୟ, ଏସବୁ କଥା ପଢ଼ୁଛନ୍ତି, ଆପଣ ଟିକିଏ ଲକ୍ଷ୍ୟ କରିକି ଦେଖିବେ କ'ଣ ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣର ବିଭାଜନରେ କ'ଣ ହେଇଛି, କେମିତି ତାକୁ ବିଭାଜନ କରାଯାଇଛି, ଏବଂ ସେ ବିଭାଜନରେ କେଉଁ ଅକ୍ଷର ବା କେଉଁ ବର୍ଣ୍ଣ ତାର କ'ଣ ସ୍ୱରୂପ। ଏ ପ୍ରଶ୍ନଟି ହେଲା, ପ୍ରାଣ ଅର୍ଥାତ୍ ନିଶ୍ୱାସ ବାୟୁ ଭିତରେ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଏ ପ୍ରଶ୍ନ ମଧ୍ୟ ଅନ୍ୟ ପ୍ରକାର କରାଯାଇପାରିବ ଆମକୁ ଭ୍ରମିତ କରିବା ପାଇଁ ବା ଆମକୁ ଟିକିଏ ପଜଲରେ ରଖିବା ପାଇଁ। ଦେଖନ୍ତୁ, ପ୍ରାଣ ଅର୍ଥାତ୍ ନିଶ୍ୱାସ ବାୟୁ ଭିତରେ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଆମର ଧାରଣା ଅଛି।
केतोटी स्वर केतोटी व्यंजन आम जाणीचे। प्रश्न है व्यंजन वर्णर जो विभक्तिकरण केते भागर कराई कौ भित्ति उपरे ना भित्ति है निश्वास वायु भित्तिर व्यंजन वर्ण गुड़ी केते भागर विभक्त करा जाय ये गोटे ठारिदेला। जदि से एतिक न करता आम विभिन्न प्रकार तार उत्तर होता निश्वास वायु भित्तिर व्यंजन वर्ण गुड़ी को केते भागरे विभक्त करा जाए। निश्वास प्रश्वास संपर्क में आपणकर धारणा थी आपण मैंने विज्ञ अध्यापक समस्त स्नातकोत्तर परीक्षा उत्तीर्ण अध्यापक हबार समस्त योग्यता अच्छी बहुत आमठू आहरी प्रतिभाशाली व्यक्तित्व आप थपारे असंभव कथा किछु नहीं किंतु कथाटी है निश्वास कहले कौन आ प्रश्वास कहले कौन क्वेश्चन टर्मटा को आप बुझे सब बड़े आमे जहाँ को नौचु सेटा कौन निश्वास ना आमे जहाँ को छाड़ू जहाँ को आमे छाड़ू निर्गत हो जाटा हूँ निश्वास। जदि आम समस्त किसी लोकंर धारणा थाए जे आमे जहाँ को नौचु सेटा हूँ निश्वास से कह निश्वास वायु भितर व्यंजन वर्ण गुड़ी केते भागरे विभक्त कराई निश्वास वायु अर्थ हूँ कौन ना जो वायुटा आम निर्गत हो आमे कथा आमे व्यंजन वर्ण को आम कौ आमर पार्टी तो स्वर जंत्र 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 काम अच्छी समस्त पार्टी जीभर दातर तईपार समस्त गोटे शब्द उच्चारण कला बेले गोटे अक्षर शब्द ब्रह्म ताकू तो केते भागरे केते रूप से आसुच्छे आमे हे तो उच्चारण कला बेले शब्दे कहला बेले आम टे अनुभव भी करुचे किंतु अनुभव छड़ा से जहाँ दे सब गुड़ा जे अनुभव कर पार्चे से कथा नुह से कह प्राण अर्थात निश्वास वायु भितर निश्वास वायु भितर हूँ जोटा आम माने आम जो व्यंजन वर्णटे उच्चारित हेले केते परिमाणर प्राण बा निश्वास वायु निर्गत हबो तारी भितर से कह विभक्तिकरण तारी भितर विभक्तिकरण अर्थ हूँ केते परिमाणर परिमाण कौन तक मापिबा अल्प किंबा बेसी अल्प हेले कौन हम बेसी हेले कौन हम आमर प्रश्न है आपको आम के भाग में विभक्त कर चार अच्छी छ अच्छी दुई अच्छी आठ अच्छी ये अच्छी चार ये चार नुहे मैं काटिदे बी छ नुहे सीटा हूँ करेक्ट दुईटा को काटिदे तम मैंने निश्वास वायु भितर आम व्यंजन वर्ण गुड़ी दुई भाग में विभक्त कर गोटे हूँ अल्प प्राण व्यंजन आ गोटे हूँ कौन अधिक जाकू आम कौचे बेसी जोटा होटा बहु प्राण कथा कह अल्प प्राण हूँ अल्प प्राण कौन जिते बड़े निर्गत हो माने वायुटा निर्गत हो जाते बड़े से जो व्यंजन वर्ण सी कौन आउ महाप्राण व्यंजन वर्ण कौन अल्प प्राण आउ महाप्राण अल्प प्राण से कौन होती से समय अल्प वायु निर्गत हो जो निश्वास बोले आम कह आम बाहरी जाप वायु निर्गत हो निश्वास भितर अच्छा सी जी अल्प वायु निर्गत होने कौ अल्प प्राण जो बेसी वायु निर्गत है अपेक्षाकृत अधिक है कह महाप्राण ता भितर को डिटेल जीवानी खाली एति की सूचना देवी ये जो ये दि भाग विभक्त व्यंजन वर्ण तो आउरी अन्य सूत्र विभक्त अन्य दृष्टिकोण विभक्त कराई कि निश्वास वायु दृष्टिकोण दि भाग विभक्त गोटी है अल्प प्राण व्यंजन आ गोटे है महाप्राण व्यंजन अल्प प्राण व्यंजन हूँ किए ना जो व्यंजन ध्वनि उच्चार जो व्यंजन वर्ण उच्चारण समय अल्प वायु निर्गत हुए बा अल्प प्राण निर्गत हुए ताकू आम कह अल्प प्राण व्यंजन से किए ना प्रत्येक वर्गर प्रथम तृतीय एवं पंचम वर्ग कौन आप जानते 38टा व्यंजन भितर 25टा वर्ग व्यंजन को क च ट त प एविधि विभक्त कराई सबुथे पाँच पाँच अच्छी अक्षर क ख ग घ ये क वर्ण क च च छ ज झ नि ये है च वर्ण ट ठ ड ढ ड ठ ड ढ ये है ट वर्ग इमिति प फ ब भ म ये जो सब वर्ग होती प्रत्येक वर्गर प्रथम तृतीय आ पंचम ये हूँ अल्प प्राण व्यंजन यदि प्रथम तृतीय पंचम चलीगला ताले महाप्राण को किए रहा प्रथम तृतीय पंचम चलीगला आउ किए रहा प्रथम तृतीय पंचम आ रहा द्वितीय चतुर्थ सी हम कौन आमर है जोट को आम कौचे अल्प प्राण आरटा है जी अधिक निर्गत होची से होची महाप्राण
ତେଣୁ ଏଇଭଳିଆ କଣ୍ଟେଷ୍ଟରେ ଆପଣ ପଢ଼ିବେ ତାହେଲେ ମନେ ରହିବ। ତାହେଲେ ଏଇଟା ଏଇ ପ୍ରଶ୍ନର ପରକୁ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। ମୁଁ ଭାବୁଛି ଆ ପରେ ମଧ୍ୟ ପୁଣି ବ୍ୟଞ୍ଜନ ବର୍ଣ୍ଣର ବିଭକ୍ତିକରଣ ସମ୍ପର୍କରେ ପ୍ରଶ୍ନଟିଏ ଅଛି। ଦ୍ୱିତୀୟ ପ୍ରଶ୍ନଟି ଦେଖିବା, ରୋମାଟିସିଜିମ୍ ଇଜ୍ ଡିଜିଜ୍, କ୍ଲାସିଜିମ୍ ଏଇଟା ହେବ, କ୍ଲାସିଜିମ୍ କ୍ଲାସିଜିମ୍ ଇଜ୍ ହେଲ୍ଥ, ଏହା କିଏ କହିଛନ୍ତି? ଇଏ ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଆଲୋଚନା କଲାବେଳେ ଏ ସମ୍ପର୍କରେ ଟିକିଏ ଆଲୋଚନା କରିଥିଲେ। ଆମ ଆଖି ଆଗରେ ଦୁଇଟା ଶବ୍ଦ ରହୁଛି, ଗୋଟେ ହେଉଛି, ସେ ତ କେତେ କେତେ ହେଲାଣି ନବ୍ୟ ନ୍ୟୁ ରୋମାଣ୍ଟିସିଜିମ୍, ନବ୍ୟ କ୍ଲାସିଜିମ୍କୁ ଆମେ କହୁଛୁ ଶାସ୍ତ୍ରୀୟତାବାଦ, ରୋମାଣ୍ଟିସିଜିମ୍କୁ ଆମେ ରୋମାଣ୍ଟିସିଜିମ୍ କହୁଛୁ ନହେଲେ ନବ୍ୟବାଦ ବୋଲି କହୁଛୁ। ଏମିତି ଶବ୍ଦ ଶବ୍ଦ ଭିତରେ ଆମେ ତାକୁ ସବୁ ବିଭକ୍ତ କରିକି ଦେଖୁଣି, ତାର ଯେଉଁ ଚରିତ୍ର ବୈଶିଷ୍ଟ୍ୟକୁ ଆମେ ଟିକିଏ ଟିକିଏ ଅଲଗା କରୁଣି। ସେ କହୁଛି ରୋମାଣ୍ଟିସିଜିମ୍ ଇଜ୍ ଡିଜିଜ୍, କ୍ଲାସିଜିମ୍ ଇଜ୍ ହେଲ୍ଥ। ରୋମାଣ୍ଟିସିଜିମ୍ ହେଉଛି ରୋଗ, ବା ଯେ ରୋଗରେ ଆକ୍ରାନ୍ତ ହେଲା, ରୋମାଣ୍ଟିସିଜିମ୍ ଗୋଟେ ରୋଗ, ରୋମାଣ୍ଟିକ କନସେପ୍ଟ ବା ଭାବନା ହେଉଛି ଗୋଟେ ରୋଗ, କ୍ଲାସିଜିମ୍ ହେଉଛି ହେଲ୍ଥ। ଏ ଯେଉଁ ଜର୍ମାନୀର କବି ଏଠି ଗେଟେ ଅଛନ୍ତି, ଇଏ ହେଉଛି ତାଙ୍କର ଉକ୍ତି। ସେ ଅତି ନିର୍ଭୟରେ, ଅତି ମାନେ ଭୟଶୂନ୍ୟ ଭାବରେ ସେ କଥାଟି କହିଦେଲେ ଯେ କ୍ଲାସିକ୍ ସାହିତ୍ୟ ବା ଯେଉଁଟାକୁ ଆମେ କହୁଛୁ ଶାସ୍ତ୍ରୀୟବାଦ, କ୍ଲାସିକ୍ ସାହିତ୍ୟ କିଏ ଆପଣ ଜାଣିଛନ୍ତି? ରାମାୟଣ, ମହାଭାରତ, ମହାଯାତ୍ରାକୁ ଆମେ ବି କ୍ଲାସିକ୍ କହିବା, ରାଧାନାଥ ରାୟଙ୍କର ମହାଯାତ୍ରା, ଫକୀରମୋହନ ସେନାପତିଙ୍କର ଛମାଣ ଆଠ ଗୁଣ୍ଠ, ଆମେ ତାକୁ କ୍ଲାସିକ୍ ବୋଲି ସବୁ କହୁଛେ। ଇଏ କିମ୍ବା ଇଲିୟଡ଼ ଓଡ଼ିଶୀଙ୍କର, ହୋମର ଇଲିୟଙ୍କର ତାଙ୍କର ଯେଉଁ କାବ୍ୟ ସବୁ ଅଛି ଆମେ ତାକୁ କହୁଛେ, ଇଏ ହେଉଛି ଟିଏସ୍ ଇଲିଟଙ୍କର ଯେଉଁ ଅଛି, ଟିଏସ୍ ଇଲିଟଙ୍କର ତାକୁ ଆମେ କହୁଛେ କ୍ଲାସିକ୍ ସାହିତ୍ୟ। କ୍ଲାସିକ୍ ସାହିତ୍ୟ ଏ କଥା ଆଲୋଚନା ହେଲା ବେଳେ କ୍ଲାସିକ୍ କଥା ମଧ୍ୟ କନସେପ୍ଟ ଆସିବ। କ୍ଲାସିକ୍ ସାହିତ୍ୟ କ'ଣ, ଶାସ୍ତ୍ରୀୟତାବାଦ କ'ଣ, ନା ଯେଉଁ ସାହିତ୍ୟ ବା ଯେଉଁ ପୁରାଣ ବା ଯେଉଁ ପୁସ୍ତକ ହେଉଛି କ'ଣ, ନା ସଂହତ, ଆଦର୍ଶ ଭିତ୍ତିକ, ସାମଗ୍ରିକ ସମାଜର ପ୍ରତିନିଧି, ଏବଂ ସେ ସାହିତ୍ୟ ହେଉଛି ଚିରନ୍ତନ ମୂଲ୍ୟବୋଧ ଯିଏ ପ୍ରକାଶ କରୁଛି ସିଏ ହେଉଛି କ୍ଲାସିକ୍ ସାହିତ୍ୟ। ଟିଏସ୍ ଇଲିୟଟ୍ କ୍ଲାସିକ୍ ସାହିତ୍ୟର ଗୋଟେ ସୁନ୍ଦର ଡେଫିନେସନ୍ ଦେଲେ, ସେ କହିଲେ କ୍ଲାସିକ୍ କ୍ୟାନ୍ ଅକର୍ ହୋଇନେ ସିଭିଲାଇଜେସନ୍ ଇଜ୍ ମ୍ୟାଚ୍ୟୁର୍ ଆଣ୍ଡ ଇଟ୍ ଇଜ୍ ଦ ୱାର୍କ ଅଫ୍ ଏ ମ୍ୟାଚ୍ୟୁର୍ ମାଇଣ୍ଡ, ହୋଇନ୍ ଦି ଲାଙ୍ଗୁଏଜ୍ ଇଜ୍ ମ୍ୟାଚ୍ୟୁର୍, ହୋଇନ୍ ଦି ସିଭିଲାଇଜେସନ୍ ଇଜ୍ ମ୍ୟାଚ୍ୟୁର୍ ଆଣ୍ଡ ଦି ପୋଏଟ୍ ଇଜ୍ ମ୍ୟାଚ୍ୟୁର୍, ଦେନ୍ କ୍ୟାନ୍ ବି କ୍ଲାସିକ୍ ଇଜ୍ ପସିବୁଲ୍। ଶାସ୍ତ୍ରୀୟତାବାଦ, ମହାଭାରତ ପରି ଗୋଟେ 18 ଖଣ୍ଡ ଯେଉଁ ଅଧ୍ୟାୟ ଅଛି, କିମ୍ବା ରାମାୟଣ, କିମ୍ବା ଆମେ ଶ୍ରୀମଦ୍ ଭାଗବତ ତାର ଗୋଟେ ଅଂଶବିଶେଷ, କିମ୍ବା ଆମେ ଯାହାକୁ କହୁଛୁ ନୀଳଶୈଳ ସୁରେନ୍ଦ୍ର ମହାନ୍ତିଙ୍କର, ସେ ଉପନ୍ୟାସ ହେଉ, କବିତା ହେଉ, ଯିଏ କାହାକୁ ଆମେ ଶାସ୍ତ୍ରୀୟ କ୍ଲାସିକ୍ ବୋଲି କହୁଛୁ, ନା ଯେ ଗୋଟେ ଚିରନ୍ତନ ମୂଲ୍ୟବୋଧ ଯେଉଁଥିରେ ପରିସ୍ଫୁଟନ ହୋଇଥିବ। ମୂଲ୍ୟବୋଧ କ'ଣ ଚିରନ୍ତନ, ସତ୍ୟ କ'ଣ ଚିରନ୍ତନ, ରୋମାଣ୍ଟିକ ବାଲା ଏ କଥାକୁ ବିଶ୍ୱାସ କରିବେନି। ସେ କହିବେ ସତ୍ୟ ଚିରନ୍ତନ ନୁହେଁ, ସତ୍ୟ ହେଉଛି ରିଲେଟିଭ୍ ଟର୍ମ, ଯେଉଁଟା ମୋ ପାଇଁ ସତ୍ୟ ସେଇଟା ଆପଣଙ୍କ ପାଇଁ ସତ୍ୟ ନୁହେଁ। କିନ୍ତୁ ଗୋଟିଏ କଥାରେ ସମସ୍ତେ ଏକମତ ହେବେ, ଏମିତି କିଛି କଥା ରହିଛି ଯାହା ପ୍ରତି ଯୁଗରେ ମଧ୍ୟ ସତ୍ୟ। କ'ଣ ସତ୍ୟ କହିବା, କ'ଣ ଜଣେ କିଏ କେବେ କିଏ କହିଦେବ ଯେ ନା ସତ୍ୟ କୁହ ନ କୁହ, କହିଲେ ସେଠାରେ ରହିବନି, କିଛି ମୂଲ୍ୟ ରହିବନି, ସବୁ ଚିରନ୍ତନ ସତ୍ୟ। କ୍ଲାସିକ୍ ସାହିତ୍ୟର ବୈଶିଷ୍ଟ୍ୟ ହେଲା, ଯେତେବେଳେ ଗୋଟେ ସମାଜ ପରିପକ୍ୱ ଅବସ୍ଥାରେ ଥିବ, ତା'ର ଅର୍ଥନୀତି, ତା'ର ସାମାଜିକ ନୀତି ଏଗୁଡ଼ିକ ପରିପକ୍ୱ ଅବସ୍ଥାରେ ଥିବେ, ଏବଂ ସିଏ ଯିଏ କବି ଯିଏ ରଚନା କରୁଥିବ ତା ଆଗରେ 500 or 600 ବର୍ଷର ଅତୀତର ଏବଂ ତା'ର ପୂରଦୃଷ୍ଟି ଥିବ, ଏ ସବୁ କଥାକୁ ସେ ଦେଖିପାରୁଥିବ। ହି କୁଡ୍ ସି ଦ ପାଷ୍ଟ ଆଣ୍ଡ କୁଡ୍ ସି ଫୋରକାଷ୍ଟ ଦି ଫ୍ୟୁଚର, ଅତୀତର ସନ୍ଦର୍ଶନ ସହିତ ବର୍ତ୍ତମାନ ଆଉ ଭବିଷ୍ୟତର ଯିଏ ସ୍ପନ୍ଦନ ଶୁଣିପାରୁଥିବ, ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବିରାଟ କାନଭାସ ଭିତରେ, ଗୋଟେ ପରିସର ଭିତରେ ତାକୁ ଫୁଟାଇ ପାରୁଥିବ, ସବୁ ଚରିତ୍ର ଭିତରେ ପଶିଯାଉଥିବ ଏବଂ ସେ ଚରିତ୍ର ଭିତରୁ ବାହାରି ପଡ଼ୁଥିବ, ନିର୍ଲିପ୍ତ ହୋଇଥିବ, କିନ୍ତୁ ସାମାଜିକ ମୂଲ୍ୟବୋଧ ରହୁଥିବ, ଏବଂ ସେ ଗୋଟେ ଗ୍ରୁପ୍ର, ଗୋଟେ ଭୂଖଣ୍ଡରେ ବସବାସ କରୁଥିବା ଗୋଟେ ସମାଜର ଲୋକଙ୍କର ପ୍ରତିଫଳନ ହେଉଥିବ, ତାହେଲେ ସିଏ ହେବ କ୍ଲାସିକ୍। ରାମାୟଣ କ୍ଲାସିକ୍, ମହାଭାରତ କ୍ଲାସିକ୍, କିନ୍ତୁ ମାନସିଂହଙ୍କର କବିତା କ'ଣ କ୍ଲାସିକ୍? ସେ ରୋମାଣ୍ଟିକ୍। ଏ ଗେଟେ ସେଥିପାଇଁ କହିଲେ ରୋମାଣ୍ଟିକ କ'ଣ, ନା ରୋମାଣ୍ଟିକ କବିତା ହେଉଛି ବ୍ୟକ୍ତିଗତ କଥା, ସାମୂହିକ କଥା କମ୍, ବ୍ୟକ୍ତିର ଜିଜ୍ଞାସା, ବ୍ୟକ୍ତିର ଅନୁଭୂତି ସେ ପ୍ରକାଶ କରିବ। ଆଉ କ'ଣ କରିବ, ନା ସିଏ କାହା ପାଖରେ ଆବଦ୍ଧ ହେବନି,
କୌଣସି ଗୋଟେ ଆଦର୍ଶ ଦ୍ୱାରା ଆସିନି ତାର ମନକୁ ବାନ୍ଧି ହେବନି, କଳ୍ପନା ରହିବ, ତା ଦେହରେ ଜାତୀୟତା ରହିବ, ଆଗୁନି ବା ବିଷାଦବାଦ ଥିବ, ରିଟର୍ନ ଟୁ ନେଚର୍ ପ୍ରକୃତି କୋଳକୁ ସେ ଫେରୁଥିବ। ଏସବୁ ବହୁତ ଲକ୍ଷଣ ଅଛି ରୋମାଣ୍ଟିସିଜିମ୍ରେ। ସିଏ ଲକ୍ଷ୍ୟ କରି କହିଲେ ଯେତେବେଳେ ରୋମାଣ୍ଟିସିଜିମ୍ କ୍ଲାସିସିଜିମ୍ର ଏମିତି ଗୋଟେ ତୁଳନାତ୍ମକ ଆଲୋଚନା ହେଲା, ନୂତନ ଭାବରେ ଲେଖାଯାଉଥିବା କାବ୍ୟ ଏବଂ ପୁରାତନ ସତ୍ୟ ଆଦର୍ଶ ଏବଂ ସମାଜର ପ୍ରତିଫଳନକୁ ବହନ କରୁଥିବା କଥା ଯେତେବେଳେ ତାଙ୍କ ଭିତରେ ତୁଳନା ହେଲା, ଗେଟେ କହିଦେଲେ ରୋମାଣ୍ଟିସିଜିମ୍ ଇଜ୍ ଡିଜିଜ୍, ଅସ୍ଥିରତା, କଳ୍ପନାର ଉଚ୍ଚଙ୍ଗତା, ଶ୍ରେଷ୍ଠକୁ ପହଞ୍ଚିବା, ମତ ପରିବର୍ତ୍ତନ, ପ୍ରକୃତି ସହିତ ଏକାତ୍ମ ହେବା, ପ୍ରତ୍ୟେକ ଲୋକଠୁ ଆଉ ଗୋଟେ ଲୋକ ଅଲଗା, ଏ କଥାରେ ବିଶ୍ୱାସ କଲା ରୋମାଣ୍ଟିସିଜିମ୍। ପ୍ରତ୍ୟେକ ଲୋକର ଶରୀର ଅଙ୍ଗ ଅବୟବ ଇଏ ସବୁ ସମାନ ଥିଲେ ମଧ୍ୟ ତା'ର ଦୃଷ୍ଟିଭଙ୍ଗୀ, ତା'ର ସ୍ୱପ୍ନ, ତା'ର ଚିନ୍ତାଧାରା ଇଏ ହେଉଛି ଭଲ, କାରଣ ବ୍ୟକ୍ତିଗତ ସ୍ତରରେ କାବ୍ୟ ଜଗତରେ ଅସ୍ଥିରତା ଦେଖାଗଲା। ଏହାର ବହୁତ ସବୁ କାରଣ ଅଛି। ମୋର କହିବା କଥା ରୋମାଣ୍ଟିସିଜିମ୍ ଖାଲି କ'ଣ ରାମାୟଣ ମହାଭାରତ ଆମକୁ ଅନୁପ୍ରାଣିତ କରୁଛି, ଆମକୁ କ'ଣ ଅନୁପ୍ରାଣିତ କରୁନି କ'ଣ ମାୟାଧର ମାନସିଂହର କବିତା, ସକଳେ ଡାକନ୍ତି ତମେ ତମେ ବୋଲି ସେ ତମର ମୂଲ୍ୟ ନାହିଁ, ତମେ ଯେତେବେଳେ ତମେ ବୋଲି କୁହ ଏତେ ହଇଚଇ କାହିଁ ପାଇଁ, ରାଧାନାଥଙ୍କର କ'ଣ ସବୁ କବିତା ତାଙ୍କର କାବ୍ୟରେ କ'ଣ ରୋମାଣ୍ଟିସିଜିମ୍ ନାହିଁ। ତେଣୁ ରୋମାଣ୍ଟିସିଜିମ୍ କ୍ଲାସିଜିମ୍ ଯେଉଁ କନଫ୍ଲିକ୍ଟଟା ହେଲା ସେଇଟାରେ ଆବଦ୍ଧ ଆମେ କାହାକୁ କରିପାରିବାନି। ଯିଏ କବି ହେବ ସିଏ ଏକାଧାରରେ ରୋମାଣ୍ଟିସିଜିମ୍ କଥା କରିବ, କ୍ଲାସିଜିମ୍ କଥା କରିବ, ସିଏ ଲେଖିପାରେ। ବର୍ତ୍ତମାନ ସମୟରେ ଆମେ ଗୋଟେ କ୍ଲାସିକ୍ ସୃଷ୍ଟି କରିପାରିବା ନାହିଁ। ସଭ୍ୟତା ଆମ ସମାଜ ବର୍ତ୍ତମାନ ଅସ୍ଥିରତା, ଲାଇଫ୍ ଇଜ୍ ଇନ୍ ଏ ଫ୍ଲକ୍ସ, ଘନ ଘନ ମତ ପରିବର୍ତ୍ତନ, ସାମାଜିକ ଜୀବନରେ ଅବକ୍ଷୟ, ବ୍ୟକ୍ତିବାଦର ପ୍ରତିଷ୍ଠା, ଏମିତି ନାନାଦି କାରଣ ଯୋଗୁଁରୁ ଆମେ ଶାସ୍ତ୍ରୀୟତାବାଦକୁ ଫେରିପାରିବା ନାହିଁ। ସେଭଳିଆ ଉଚ୍ଚକୋଟୀର କ୍ଲାସିକ୍ ଆମେ ଲେଖିପାରିବା ନାହିଁ। ଧର ସାରଳା ମହାଭାରତ ଲେଖାଗଲା, ମୁଁ ଆଲୋଚନା କରିଦେଉଛି ଆପଣଙ୍କୁ ସୁବିଧା ହେବା ପାଇଁ, ସାରଳା ମହାଭାରତ ଲେଖାଗଲା, କେବେ ଲେଖାଗଲା? ଏବେ ଲେଖା ହେଇପାରିବ? ଏବେ ଜଣେ କି 18 ଖଣ୍ଡ କାବ୍ୟ ଲେଖିଦେବ ବା ଗୋଟେ 18 ଅଧ୍ୟାୟ ବିଶିଷ୍ଟ ଗୋଟେ କାବ୍ୟ ସେମିତି ଲେଖିଦେଇପାରିବ? ଏବେ କିଏ ଜଗନ୍ନାଥ ଦାସଙ୍କ ଭାଗବତକୁ ଅନୁବାଦ ସେମିତି କରିପାରିବ? କରିପାରିବନି। କାହିଁକି ନା ତା'ର ଅତୀତ ଏବଂ ଭବିଷ୍ୟତ ଭିତରେ ଯେଉଁ ସଂଯୋଗତା, ଭବିଷ୍ୟତ ବର୍ତ୍ତମାନ ଏବଂ ଭବିଷ୍ୟତ ଇଏ ଗୁଡ଼ାକ ସବୁବେଳେ ଖାଲି ହଲୁଛି। ତେଣୁ ରୋମାଣ୍ଟିସିଜିମ୍ ହେଉଛି ରେନେସାଁର ପରବର୍ତ୍ତୀ ଆବିଷ୍କାର, ମାନେ ଅସ୍ଥିର ମନ, ଆବେଗାୟିତ ମନ, କଳ୍ପନାର ସ୍ପର୍ଶ ଆଉ ହୃଦୟର ଯେଉଁ ଗ୍ଲାନି, ଯାହାକୁ ଆଗୋନି ବୋଲି କୁହାଯାଉଛି। ଅତୀତ କଥାକୁ ଦେଖୁଛି, ଅତୀତକୁ ଝୁରି ହେଉଛି, ବର୍ତ୍ତମାନରେ ଯନ୍ତ୍ରଣା ପାଉଛି। ଏଇ ଯେଉଁ ଦୁଇଟା କଥା ରୋମାଣ୍ଟିକ କବି କ'ଣ କରେ, ତା'ର ସ୍ୱଦେଶ ପ୍ରୀତି ଅଛି, ଅତୀତକୁ ଦେଖେ, ଅତୀତକୁ ଝୁରି ହୁଏ ପାଏ ନା, ବର୍ତ୍ତମାନରେ ମଧ୍ୟ ସେ ସନ୍ତୁଷ୍ଟ ନୁହଁ, ନଟ୍ ସାଟିସ୍ଫାଏଡ୍ ୱିଥ୍ ଦି ପ୍ରେଜେଣ୍ଟ, ଇଏ ହେଉଛି ରୋମାଣ୍ଟିକ କନସେପ୍ସନ୍। କିନ୍ତୁ କ୍ଲାସିଜିମ୍ କବିର କ'ଣ, ସାଟିସ୍ଫାଏଡ୍ ୱିଥ୍ ଦି ପାଷ୍ଟ ଆଣ୍ଡ ଅଲସୋ ଫ୍ୟୁଚର, ଅତୀତ ଭବିଷ୍ୟତ ବର୍ତ୍ତମାନ ସବୁ ଦୂରଦୃଷ୍ଟିରେ ପକ୍ଷେ ଦେଖିଲା। ସେତିକିବେଳେ ଗେଟେ କହିଦେଲେ ରୋମାଣ୍ଟିସିଜିମ୍ ଇଜ୍ ଡିଜିଜ୍, କ୍ଲାସିଜିମ୍ ଇଜ୍ ହେଲ୍ଥ। ଶାସ୍ତ୍ରୀୟତାବାଦ ବା ପୁରୁଣା ଯେଉଁ ସବୁ ଶାସ୍ତ୍ର ଆମର ଆଲୋଚନା ହେଇଛି, ଯେଉଁ ବଡ଼ ବଡ଼ ପୁସ୍ତକ ସବୁ ଲେଖା ହେଇଛି ଯେଉଁଗୁଡ଼ାକ ଆଦର୍ଶ ଭିତ୍ତିକ, ସିଏ ହେଉଛି ସ୍ୱାସ୍ଥ୍ୟ। ସେଥିରେ କିଛି ମନୋବୃତ୍ତି ଚିତ୍ତବୃତ୍ତି ବିଚଳିତ ହେବାର ନାହିଁ। କିନ୍ତୁ ଯଦି ତୁମେ ରୋମାଣ୍ଟିସିଜିମ୍ର ପୁସ୍ତକ ସବୁ ପଢ଼ିବ, ତୁମ ହୃଦୟବୃତ୍ତି ମଧ୍ୟ ମାନେ କ'ଣ ଅସ୍ଥିରତାର ପ୍ରତୀକ ସିଏ। ତେଣୁ କ୍ଲାସିଜିମ୍ ହେଉଛି ହେଲ୍ଥ, କିନ୍ତୁ ଏ କନସେପ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ କହିଦେଲେ ସିନା କେହି ଗ୍ରହଣ କଲେ ନାହିଁ, ତା ବିଷୟରେ ଆଲୋଚନା ହେବ। ଇଏ ଲୋକଟି କିଏ କିଏ କହିଲା ଏକଥା, ଦାନ୍ତେ କହିଲାନି, ଦାନ୍ତର ଡିଭାଇନ୍ କମେଡ଼ି ଅଛି। ୟୁଲୁସେସ୍ ହେଉଛି ଗୋଟେ, ଦେଖ ଏଇଠି ପ୍ରଶ୍ନ ଆସିଛି, ୟୁଲୁସେସ୍ ଗୋଟେ ବଇର ନାଁ, ଜେମ୍ସ ଜୟଙ୍କର ଏ ଗୋଟେ କାବ୍ୟ, ଆକୁ କୁହାଯାଇଛି କିଏ କହିଲା, ବଇଟା କ'ଣ କହିବ, ମାନେ କାବ୍ୟକାର କହିବ ନା? ଆଉ ଗେଟେ କହିଲେ, ସ୍କେଲଗେଲ୍ କହିଲେ, ସ୍କେଲଗେଲ୍ କ'ଣ ଦିଆହେଇଛି ଅପସନ୍, ସ୍କେଲଗେଲ୍ କିଏ ନା, ସ୍କେଲଗେଲ୍ ହେଉଛନ୍ତି ପ୍ରଥମ ଲୋକ ଯିଏ ରୋମାନ୍ସରୁ ନେଇକି ରୋମାଣ୍ଟିକ ୱାର୍ଡଟିକୁ ବ୍ୟବହାର କଲା ଏବଂ ସେ ଚିହ୍ନେଇ ଦେଲା ଏଇଟା ହେଉଛି କ୍ଲାସିଜିମ୍, ଏଇଟା ହେଉଛି ରୋମାଣ୍ଟିସିଜିମ୍, ଆ ଭିତରେ ଏଇ ଡିଫରେନ୍ସ, ତାଙ୍କୁ ଅପସନ୍ ନେଇଛନ୍ତି। କିନ୍ତୁ ଯିଏ କଥାଟି କହିଲା ସେ କହିଲେ ଗେଟେ କହିଲେ, ଜର୍ମାନୀ ପୋଏଟ୍ ଗେଟ୍, ଯିଏ ଗେଟେ ଯିଏ କହନ୍ତି, ଯିଏକି ଆମର ଶକୁନ୍ତଳା କାଳିଦାସଙ୍କ କଥା ବିଚାର କରି କହିଛନ୍ତି, ଗୋଟେ ପାଖରେ ପୃଥିବୀ ଗୋଟେ ହାତରେ ସ୍ୱର୍ଗ, ଆକୁ ଯଦି ଦେଖିବ ତାହେଲେ ତୁମେ ଶକୁନ୍ତଳା ପଟ କାଳିଦାସଙ୍କର, ସେ ଯେଉଁ ଜର୍ମାନୀ ପୋଏଟ୍ ଗେଟ୍, ସିଏ କହିଲା ଯେ ରୋମାଣ୍ଟିସିଜିମ୍ ଇଜ୍ ଡିଜିଜ୍, କ୍ଲାସିଜିମ୍ ଇଜ୍ ହେଲ୍ଥ। ଇଏ ମଧ୍ୟ ପ୍ରଶ୍ନର ଏକ୍ଜାକ୍ଟ ଗୋଟେ କୋଟେସନ୍ ମଧ୍ୟ ପରୀକ୍ଷାରେ ପଡ଼ିପାରେ। ତେଣୁ ରୋମାଣ୍ଟିସିଜିମ୍ ସମ୍ପର୍କରେ, ତା'ର ଡେଫିନେସନ୍ ସମ୍ପର୍କରେ, କ୍ଲାସିଜିମ୍ର ଡେଫିନେସନ୍ ସମ୍ପର୍କରେ ଏମିତି ବଛା ବଛା କିଛି ଇଂଲିଶ କୋଟେସନ୍ ମଧ୍ୟ ଆପଣମାନେ ଦେଖିକି ତାକୁ କିଏ କହିଛି, କିଏ ଲେଖିଛି, କ'ଣ କରିଛି, ଆପଣମାନେ ମନେ ରଖିବା ଉଚିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ବୈଦରିବୀ ଓ ଗୌଡ଼ି ସହିତ ପାଞ୍ଚାଳି ରୀତିକୁ କିଏ ପ୍ରଥମେ ଗ୍ରହଣ କଲେ? ରୀତି ସାହିତ୍ୟ ବିଷୟରେ ଆମେ ଆଲୋଚନା କରିଛେ। ରୀତି ହେଉଛି ଗୋଟେ କ'ଣ ଷ୍ଟାଇଲ ବୋଲି ଆମେ କହୁଛେ, କିନ୍ତୁ ରୀତି ଆଉ ଷ୍ଟାଇଲ ସମାନ ନୁହଁ। ଏମିତି ଅଛି, ଆପଣ ମନେ ରଖିବେ, ଗୋଟେ ଭାଷାର ଗୋଟିଏ ଶବ୍ଦକୁ ଆମେ ଅନ୍ୟ ଭାଷାର ଯେଉଁ ଶବ୍ଦ ରୂପରେ ତାକୁ ଅନୁବାଦ କରୁଛେ ବା ତା ପ୍ରତିଶବ୍ଦ ରୂପେ ବିଚାର କରୁଛେ, କିନ୍ତୁ ଗୋଟିଏ ଶବ୍ଦ ଖାଲି ଅର୍ଥ ପ୍ରକଟନ କରେ ନାହିଁ, ଗୋଟିଏ ଶବ୍ଦ ମଧ୍ୟ ଗୋଟିଏ ସାମାଜିକ ଅବସ୍ଥାର, ଗୋଟିଏ ସାମାଜିକ ଚିନ୍ତନର, ଗୋଟିଏ ଦେଶର ତାର ଆତ୍ମାକୁ ମଧ୍ୟ ପ୍ରକଟନ କରିଥାଏ। ଧରନ୍ତୁ ଆମେ ଗୋଟିଏ ଏକ୍ଜାମ୍ପଲ ଆପଣଙ୍କୁ ମୁଁ କହୁଛି, ଗୋଟିଏ ଧରନ୍ତୁ ଦୟା ଗୋଟିଏ ଶବ୍ଦ, ଆମେ ତାକୁ ଇଂରାଜୀରେ କହୁଛେ ପ୍ଲିଜ୍, କହୁଛେ ପ୍ଲିଜ୍ ଗିଭ୍ ମି ଗ୍ଲାସ୍ ଅଫ୍ ୱାଟର୍, ଆମେ କ'ଣ କହୁଛେ ଦୟାକରି ମୋତେ ଗ୍ଲାସ୍ ପାଣି ଦିଅ। ଦୟା ଶବ୍ଦଟା ଯେଉଁ ଡେନ୍ସିଟି, ଯେଉଁ ସାନ୍ଦ୍ରତା ବୁଝାଉଛି, ପ୍ଲିଜ୍ ଶବ୍ଦ ଆମ ପାଇଁ ଘସରା ହୋଇଯାଇଛି। ତେଣୁ ଗୋଟାଏ ଶବ୍ଦ ଆମେ ସିନା ତାକୁ କରିଦେଉଛେ ପ୍ଲିଜ୍ର, ଆମେ କହୁଛେ ଦୟାକରି ଅନୁଗ୍ରହ କରିକି, କିନ୍ତୁ ସେ ଶବ୍ଦ ସେ ସେନ୍ସରେ ଆସୁନି। ଧରନ୍ତୁ ଲେବର୍ ରୁମ୍, ଲେବର୍ ଶବ୍ଦଟା ଦେଖନ୍ତୁ, ଲେବର୍ ରୁମ୍, ଲେବର୍ ରୁମ୍ କ'ଣ ଏନ୍ତୁଡ଼ିଶାଳା, ଏନ୍ତୁଡ଼ି ଶାଳା କହିଲେ ଆମ ମନ ଭିତରେ କ'ଣ ଆସୁଛି ନା, ଗୋଟେ ଜାଗା ହୋଇଥିବ, ଗାଁ ଗଣ୍ଡାରେ ଗୋଟେ ଜାଗା ହୋଇଥିବ, ଅନ୍ଧକାର ସ୍ଥାନ, ଡିବିଟିଏ ଜଳୁଥିବ କିମ୍ବା ଲଣ୍ଠନଟିଏ ଜଳୁଥିବ, କ୍ଷୀଣ ଆଲୋକ, କଷ୍ଟ ପାଉଥିବ ଜଣେ ଗର୍ଭବତୀ ମହିଳା, ଅନ୍ୟ ଲୋକମାନେ ଚାରିଆଡ଼େ ଘେରିକି ରହିଥିବେ ଏବଂ ତାକୁ କହୁଥିବେ ହେ ପ୍ରଭୁ ଆକୁ ଉଦ୍ଧାର କରିଦିଅ। ଏ କଥା ଆମ ମନକୁ ଆସୁଛି। ଏନ୍ତୁଡ଼ିଶାଳ କହିଲେ ଗୋଟେ ଶବ୍ଦ ତା ସାଙ୍ଗରେ କ'ଣ କରେ, ଖାଲି ଅର୍ଥ ପ୍ରକଟନ କରେ ନାହିଁ, ସାମାଜିକ ବ୍ୟବସ୍ଥା ଏ ସବୁଗୁଡ଼ାକ ଘିନିକି ସେ ପ୍ରତିଭାତ ହୁଏ। କିନ୍ତୁ ଆମେ ଯଦି ଲେବର୍ ରୁମ୍ କଥା କହିବା, ଆମେ କ'ଣ ବୁଝିବା, ଏନ୍ତୁଡ଼ିଶାଳ ହେବ? ଯଦି ବି ଆମେ କହୁଛେ ଲେବର୍ ରୁମ୍ ଆଉ ଏନ୍ତୁଡ଼ିଶାଳ ସମାନ ବୋଲି ଆମେ କହୁଛୁ, ଏନ୍ତୁଡ଼ିଶାଳ ତ ଅଲଗା, ଏନ୍ତୁଡ଼ି କଲେ ଏମିତି ଆସିବ, ନିଆଁ ଜଳୁଥିବ, ଦିଗ ଦିଗ ନିଆଁ ଜଳୁଥିବ, ଆସନ ପ୍ରସବା ନାରୀଟିଏ କଷ୍ଟ ପାଉଥିବ, ଲୋକମାନେ ତାକୁ ଘେରିକି ବସିଥିବେ, ସ୍ତ୍ରୀ ଲୋକମାନେ ବସିଥିବେ, ଯିଏ ତାର ସ୍ୱାମୀ ସିଏ ତା ପାଖରେ ଠିଆ ହୋଇନଥିବ, ଦୂରରେ ଥିବ ଏବଂ ସିଏ ତା'ଠୁ ଗାଳି ଶୁଣୁଥିବ ଏ ଗର୍ଭ ପାଇଁ। କିନ୍ତୁ ଆମେ ଯଦି ଲେବର୍ ରୁମ୍କୁ କଥାଟି ତା'ର ପ୍ରତିଶବ୍ଦ ରୂପେ ଭାବିବା, ସେଠି କ'ଣ ଦେଖିବା, ନିଅନ୍ ଆଲୋକରେ ନର୍ସ ବସିଛି, ପୁତ୍ର କନ୍ୟାଟିକୁ କ'ଣ ହେଲା, ଅନ୍ୟ ଲୋକମାନେ ଘେରି ଯାଇଛନ୍ତି, ମିଠା ମଗେଇ ଖାଉଛନ୍ତି, ଯନ୍ତ୍ରଣା ନାହିଁ, ଈଶ୍ୱର ମାକୁ ପାରି କରିଦିଅନ୍ତୁ ବୋଲି ଚିତ୍କାର ନାହିଁ, ଏ ହେଇଗଲା। ତେଣୁ ଗୋଟାଏ ଶବ୍ଦ ଆଉ ଗୋଟେ ଶବ୍ଦର ଯେ ସବୁ ମାନେ ତା'ର ସବୁ ଅର୍ଥକୁ ପ୍ରକଟନ କରିଦେବ ପ୍ରତିଶବ୍ଦ ହିସାବରେ କେବେ ବିଚାର କରିବେ ନାହିଁ। ତେଣୁ ଷ୍ଟାଇଲକୁ ଆମେ ରୀତି ସାଙ୍ଗରେ ତୁଳନା କରୁଛୁ। ରୀତି ହେଉଛି ଗୋଟାଏ କାବ୍ୟର ଆତ୍ମା ବୋଲି ବାମନ କହିଲେ, ଆଚାର୍ଯ୍ୟ ବାମନ କହିଲେ ରୀତିର ରୀତି କାବ୍ୟର ଆତ୍ମା ହେଉଛି ରୀତି, କାବ୍ୟ ମାନେ ରୀତି ହେଉଛି କାବ୍ୟର ଆତ୍ମା। ରୀତି କ'ଣ ନା ଅଳଙ୍କାର, ନା କାବ୍ୟର ଆତ୍ମା, ନା ତା'ର ସ୍ଥାନଗତ ଭୌଗୋଳିକ ଦୃଷ୍ଟିକୋଣରୁ ତା'ର ଯେଉଁ ଲେଖିବାର ବା ପ୍ରକାଶ କରିବାର ଭଙ୍ଗୀ, ଏ ବିଷୟରେ ବହୁ ଚର୍ଚ୍ଚା ହୋଇଛି। ପ୍ରଶ୍ନଟି ଆସିଲା, ବୈଦର୍ଭୀ ଆଉ ଗୌଡ଼ି ଋତୁଟି ଥିଲା, ତାକୁ ଦଣ୍ଡି କ'ଣ କଲେ, ତାପରେ ଆମର ବାମନ କ'ଣ କଲେ, ଏଠି କିଏ ତାକୁ ଯୋଡ଼ିଲା? ଆଗ ଗୋଟେ ରୀତିଗୁଡ଼ିକ ଆଗେ କ'ଣ ଥିଲା, ଆମେ କ'ଣ ଭାବୁଥିଲେ ନା ଭାରତବର୍ଷର ବିଭିନ୍ନ ଏତେ ବଡ଼ ଦେଶଟା, ତା'ର ବିଭିନ୍ନ ଅଞ୍ଚଳ ଲୋକଙ୍କର ଭୌଗୋଳିକ ଅସମାନତା, ପ୍ରଥା, ଆଚାର ଦୃଷ୍ଟିକୋଣରୁ, କେଉଁଠି ପାହାଡ଼ ଅଞ୍ଚଳ, ଏମିତି ଯିଏ ଯେଉଁ ଢଙ୍ଗୀରେ ସବୁ ଶବ୍ଦ ସବୁ ଆସୁଥିଲା, ବିଭିନ୍ନ ଅଞ୍ଚଳର ଲୋକମାନେ ଗୋଟିଏ ପ୍ରକାର କଥା କହୁଥିଲେ, ଇଏ ଗୋଟେ ପ୍ରକାର କଥା କହୁଥିଲା। ଯେମିତି ଏବେ ବି ମଧ୍ୟ ଆମେ ଦେଖୁଛେ, ଆମେ ଓଡ଼ିଆ ଭାଷା କହୁଛେ, ଆମ ଓଡ଼ିଆ ଭାଷାକୁ ଯାହାକୁ ଆମେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ କହୁଛେ, ସେଇଟା ଆମ ପାଟିରେ କଟକ ପୁରୀ ବୋଲେ ବାଲେଶ୍ୱର ପାଟିରେ ଲୋକଙ୍କ ପାଟିରେ ଯେମିତି ଉଚ୍ଚାରିତ ହେଉଛି, ବରହମପୁର ପାଟିରେ ସେମିତି ହେବନି, କେନ୍ଦୁଝର ପାଟିରେ ସେମିତି ହେବନି, ତାଙ୍କ କହିବା ସଙ୍ଗ ଅଲଗା, ସମ୍ବଲପୁର ପାଟିରେ ମଧ୍ୟ ହେବନି। ତେଣୁ ରୀତି ଥିଲା ଗୋଟେ ଭୌଗୋଳିକ ସମ୍ପୃକ୍ତି, ଗୋଟେ ନିର୍ଦ୍ଦିଷ୍ଟ ଏରିଆର ଲୋକମାନେ ଯେଉଁ ଭାବରେ କଥା କହନ୍ତି ସେହି ଅନୁପାତ ରୀତି ହୋଇଥିଲା। କାଳକ୍ରମେ ସେଇଟା ହୋଇଗଲା କ'ଣ, ଷ୍ଟାଇଲ ୱେ ଅଫ୍ ଏକ୍ସପ୍ରେସନ୍, କିଏ କହିଲା ରୀତି ହେଉଛି ଆତ୍ମା, କିଏ କହିଲା ଅଳଙ୍କାର ହେଉଛି ଆତ୍ମା, ଅଳଙ୍କାର ଭଳିଆ ରୀତି, କିଏ କହିଲା ଅଳଙ୍କାର ବାହ୍ୟ ଜିନିଷ, ରୀତି ଭିତରେ ନୁହଁ, ଏସବୁ କଥା ଆପଣ ଭଲ ଭାବରେ ପଢ଼ିଛନ୍ତି। କିନ୍ତୁ ବାମନ କ'ଣ କଲେ, ସିଏ ଯେଉଁ ଭରତ ମୁନି ଯେଉଁ କଥା କହିଥିଲେ, ଗୁଣ କଥା କହିଥିଲେ, ସିଏ ସେଥିରେ ରୀତି ସମ୍ପର୍କରେ କିଛି କହିନଥିଲେ, କିନ୍ତୁ ସେ ଗୁଣର ଯେଉଁ ଆଲୋଚନା କରିଥିଲେ ସେଥିରେ ରୀତି ସମ୍ପର୍କର ଆଭାସ ଟିକେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରୀତିର ବିକାଶ ହୋଇଛି, ବାମନ ଦ୍ୱାରା ବିକାଶ କରିଛନ୍ତି, ମମଟ କରିଛନ୍ତି, ରୁଦ୍ରଟ କରିଛନ୍ତି, ଭୋଜରାଜ କରିଛନ୍ତି, କୁନ୍ତକ କରିଛନ୍ତି, ବିଭିନ୍ନ ଷ୍ଟେଜ୍ରେ ହେଇ ହେଇକା ଆମର ସେ ରୀତିଟି ଆସି ପହଞ୍ଚିଛି। ସେ ପଚାରିଛି ବୈଦର୍ଭୀ ଗୌଡ଼ି ସହିତ ଏ ଦୁଇଟା ରୀତି ପାଞ୍ଚାଳି ରୀତିକୁ କିଏ ପ୍ରଥମେ ଗ୍ରହଣ କଲେ, ଉତ୍ତର ଦେଇଛି ରୁଦ୍ରଟ ନୁହେଁ, ଭୀମ ନୁହେଁ, ନନ୍ଦିକେଶ୍ୱର ନୁହେଁ, ବାମନ, ବାମନ ଦୁଇକୁ ତିନି କଲେ।
ତାପରେ ଆସିଲେ କିଏ ଏଇ ମୁଁ କାହିଁ କହୁଛି ତାପରେ ଆସିଲେ ରୁଦ୍ରଟ ଇଏ କ'ଣ କଲେ ଆଉ ଗୋଟେ ନୂଆ ରୀତି ଯୋଗ କରିଦେଲେ ତା ନାଁ ହେଉଛି ଲାଟି ରୀତି ଚତୁର୍ଥ ହୋଇଗଲା ରୀତି ହୋଇଗଲା ଚାରିଟା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲେ ଭୋଜ ସିଏ କ'ଣ କଲେ ସିଏ ଅବନ୍ତୀ ମାଘଧୀ ବୋଲି ଆଉ ଦୁଇଟାକୁ ଯୋଡ଼ିଦେଲେ ଛଅଟା ରୀତି ହୋଇଗଲା କିନ୍ତୁ ମୁଖ୍ୟତଃ ବୈଧର୍ବୀ ପାଞ୍ଚାଳୀ ଆଉ ଗୌଡ଼ୀ ଏଇ ରୀତି ତିନିଟା ହେଉଛି ଗୁରୁତ୍ୱପୂର୍ଣ୍ଣ କିଏ କହିଲା କୁନ୍ତ କହୁଛନ୍ତି ସିଏ କହିଲେ ବକୃତିବାଦର ସେ ସମର୍ଥକ ସିଏ କହିଲେ ରୀତିକି କୌଣସି ଦେଶ ବା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ସହିତ ତୁମେ ତାକୁ ସମ୍ବନ୍ଧିତ କର ନା ମଣିଷର ପ୍ରବୃତ୍ତି ଅନୁସାରେ ସମ୍ବନ୍ଧିତ କର ତେଣୁ ସିଏ ଅଲଗା ପ୍ରକାର ଅର୍ଥ କଲେ କିନ୍ତୁ ଏମିତି ବିଭିନ୍ନ ସ୍ତର ଦେଇ ଆମେ ଆଜି ରୀତିର ଗୋଟେ ସାମଗ୍ରିକ ରୂପ ଦେଖୁଛୁ ଏବଂ ତାକୁ ଆମେ ଷ୍ଟାଇଲ ରୂପରେ ସିନା ଅନୁବାଦ କରୁଛୁ ଷ୍ଟାଇଲ ହେଉଛି ଅଲଗା ଷ୍ଟାଇଲ ହେଉଛି କନେକ୍ଟେଡ୍ ୱିଥ୍ ପର୍ସନାଲିଟି ବ୍ୟକ୍ତିତ୍ୱ ସହିତ ଷ୍ଟାଇଲର ସମ୍ପର୍କ ଅଛି ରୀତିର ତାହା ନାହିଁ ଯାହା ହଉ ଆମର ଉତ୍ତର ହେଉଛି ବାମନ ଅପସନ୍ ସି ହେଉଛି କରେକ୍ଟ ମନେ ରଖିବେ ରୀତିର କ୍ରମ ବିକାଶରେ ଚାରିଜଣ ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଦଣ୍ଡି ଭରତମୁନି ପ୍ରଥମ ଆମର ନାଟ୍ୟ ସମାଲୋଚକ ଭରତମୁନି ତାପରେ ଆସିଛନ୍ତି ଦଣ୍ଡି କହିଛନ୍ତି ବାମନ ତାକୁ ପ୍ରତିଷ୍ଠା କଲେ କାବ୍ୟର ଆତ୍ମା ବୋଲି ତାକୁ ସେ ତାର ବଡ଼ ପ୍ରବକ୍ତା ତାପରେ ଆସିଛନ୍ତି କିଏ ରୁଦ୍ରଟ ତାପରେ ଆସିଛନ୍ତି କୁନ୍ତକ ତାପରେ ଭୋଜରାଜ ଆଉ ଦୁଇଟା ତାକୁ ବଢ଼େଇ ଦେଲେ ଏମିତି ରୀତିର ସଂଜ୍ଞା ପରିବର୍ତ୍ତିତ ହୋଇଛି ଆପଣ ପଢ଼ିଲା ବେଳେ ଟିକିଏ କମ୍ପାରିଜନ୍ କରି ପଢ଼ିବେ ଡେଭଲପମେଣ୍ଟ ଯଦି ପଢ଼ୁଛନ୍ତି କିଏ କିଏ କ'ଣ ଡେଭଲପମେଣ୍ଟ କଲା ପ୍ରଶ୍ନ ପଡ଼ିପାରେ ରୁଦ୍ରଟ କେଉଁ ରୀତିଟାକୁ ନେଲେ ନା ମିଶେଇଲେ ଲାଠି ରୀତିକୁ ମିଶେଇଲେ ଅବନ୍ତିକାକୁ ମାଗଧିକି କିଏ ମିଶେଇଲା ଭୋଜରାଜ ମିଶେଇଲେ ଏସବୁ କଥା ଅଛି କିଏ ପୁଣି ସେଥିରେ କହିଦେଲା ଦଣ୍ଡି କହିଦେଲେ ଯେ ବୈଧର୍ବୀ ରୀତି ହେଉଛି ସତ୍ କାବ୍ୟ ଗୌଡ଼ି ରୀତିରେ ଯେଉଁ କାବ୍ୟ ସବୁ ଲେଖା ହେଇଛି ସେଇଟା ନିକୃଷ୍ଟ କାବ୍ୟ ବାମନ ସେ କଥା କହୁନାହାନ୍ତି ସେ କହୁଛନ୍ତି ବୈଧର୍ବୀ ରୀତିରେ ଯେମିତି ଅଛି ସେ ଉତ୍କୃଷ୍ଟ ବୋଲି କହୁଛନ୍ତି କିନ୍ତୁ ତାକୁ ନିକୃଷ୍ଟ ବୋଲି କହୁନାହାନ୍ତି ଏସବୁ ତା ଭିତରେ ଆପଣ ଟିକିଏ ଆଲୋଚନା କରିକି ଦେଖିବେ କମ୍ପାରିଜନ୍ କରିକି ପଢ଼ୁଥିବେ ତାହେଲେ କ'ଣ ହେବ ଯେକୌଣସି ପ୍ରଶ୍ନ ପଡ଼ିଲେ ଆପଣ ତାର ଉତ୍ତର ଦେବାକୁ ସମର୍ଥ ହେବେ ପରବର୍ତ୍ତୀ ତା ପରବର୍ତ୍ତୀ ପ୍ରଶ୍ନ ଯିବା ଭିତରକୁ ଯିବାନି କିଏ କ୍ଲାସିକ୍ ସାହିତ୍ୟକୁ ସ୍ୱାସ୍ଥ୍ୟକର ସାହିତ୍ୟ ବୋଲି କହିଥିଲେ ଏକାଗ୍ରତା ସେଇ ଲୋକ କ୍ଲାସିକ୍ ସେଇ ଗେଟେ ଗେଟେର ସେଇ ଉତ୍ତର ଇଂଲିଶ କୋଟେସନ୍ଟା ସେଇଠି ଥିଲା ଏଇଟା ଓଡ଼ିଆରେ ଏଠି ପ୍ରଶ୍ନ କିଏ ହେଇଯାଇଛି ସେଇ ଗେଟେ କ୍ଲାସିକ୍ ସାହିତ୍ୟ ହେଲା ସ୍ୱାସ୍ଥ୍ୟକର ଅସ୍ଥିରତା ନାହିଁ ହୃଦୟରେ ଆଦର୍ଶ ଅଛି ସାମଗ୍ରିକ ସମାଜର ପ୍ରତିଫଳନ ଅଛି ତେଣୁ ସିଏ ହେଉଛି ସ୍ୱାସ୍ଥ୍ୟକର ରୋମାଣ୍ଟିସିଜିମ୍ ସ୍ୱାସ୍ଥ୍ୟକର ନୁହେଁ ରୋଗରେ ଯେମିତି ମଣିଷ ଆକ୍ରାନ୍ତ ହେଲେ ଯେମିତି ଲୋକ ବେଳେବେଳେ ପ୍ରଳାପ କରେ ଆକୁ ଦେଖିବି ତାକୁ ଦେଖିବି ପ୍ରକୃତି କୋଳକୁ ଫେରିଯିବି କୌଣସି କାର୍ଯ୍ୟରେ ସନ୍ତୁଷ୍ଟ ହେବିନି ନିଜେ ଲେଖିଲା ବେଳେ କ୍ଲାସିକ୍ ସାହିତ୍ୟରେ କ'ଣ ହେଉଥିଲା ଯିଏ କ୍ଲାସିକ୍ ସ୍ରଷ୍ଟା ସେ ହେଉଛି ମାଚ୍ୟୁର୍ଡ ମାଇଣ୍ଡ ପ୍ରତି ଚରିତ୍ର ଭିତରେ ସେ ପଶିଯାଉଥିଲା ପ୍ରତି ଚରିତ୍ରରୁ ବାହାରି ଆସିଯାଉଥିଲା ରୋମାଣ୍ଟିସିଜିମ୍ କ'ଣ କହିଲା ଅତୀତକୁ ଝୁରି ହେଲା ବର୍ତ୍ତମାନରେ ଦୁଃଖ ପାଇଲା ବିଷାଦିତ ଆଗୋନି କଳ୍ପନା ମାନେ କେଉଁ କଳ୍ପନା ଆଲୋଚନା କଲେ ତ ଘଣ୍ଟା ଘଣ୍ଟା ଧରିକି ଆଲୋଚନା ହେବ କେଉଁ କଳ୍ପନା ଉତ୍ତୁଙ୍ଗ କଳ୍ପନା କଳ୍ପନାର ପୁଣି ଦୁଇ ଭାଗରେ ଶ୍ରେଣୀ ବିଭାଗ ହେଇଛି ଗୋଟେ ଫ୍ୟାନ୍ସି କହିଲା କଲରିଜ୍ କହିଲା ଫ୍ୟାନ୍ସି ଆଉ ଅନ୍ୟମାନେ କହିଲେ ସେଇଟା ହେଉଛି ଇମାଜିନେସନ୍ ଇମାଜିନେସନ୍ ବା କଳ୍ପନା ଆପଣ ମନେ ରଖିଥିବେ ଇମୋସନ୍ ବା ଇମାଜିନେସନ୍ ଇମୋସନ୍ ଇଜ୍ ନଟ୍ ପୋଏଟ୍ରି ଇମାଜିନେସନ୍ ଇଜ୍ ନଟ୍ ପୋଏଟ୍ରି ବଟ୍ କଜ୍ ଅଫ୍ ପୋଏଟ୍ରି ଏସବୁ ହେଉଛି ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟିକିଏ ଆଲୋଚନା କଲେ ଆପଣ ଆକୁ ଭଲ ଭାବରେ ବୁଝିପାରିବେ ଏଇ ସେଇ ତାକୁ କହିଲେ ତା ପରବର୍ତ୍ତୀ ପ୍ରଶ୍ନକୁ ଆସିବା ପ୍ରଶ୍ନ ନମ୍ବର ତିନିକୁ ଆସିବା ଓଡ଼ିଆ କଥା ସାହିତ୍ୟରେ ବାସ୍ତବବାଦ କାଠୁ ଆରମ୍ଭ ହେଲା ବାସ୍ତବବାଦ ଆମର ଥିଓରିରେ ପଢ଼ା ହେଇଥିବ ଆପଣଙ୍କର ଆମର ସିନା ରୂପ ରସ ଗୁଣ ଅଛି କିନ୍ତୁ ସିଏ ପକେଇପାରେ ପ୍ରଶ୍ନ ପକେଇଦେଲା ତ ହେଇ ଓଡ଼ିଆ କଥା ସାହିତ୍ୟରେ ବାସ୍ତବବାଦ କାଠାରୁ ଆରମ୍ଭ ହେଲା ଗୋପାଳ ଛୋଟରାୟ ରାଧାନାଥ ରାୟ ଗୋପୀନାଥ ମହାନ୍ତି ଫକୀରମୋହନ ସେନାପତି ବାସ୍ତବବାଦ କାଠାରୁ ଆରମ୍ଭ ହେଲା ବାସ୍ତବବାଦ କ'ଣ ଟିକିଏ ଆପଣ ସଂକ୍ଷିପ୍ତରେ ଶୁଣନ୍ତୁ ମୁଁ ଯେତିକି ଜାଣିଛି ପଢ଼ିକି ବୁଝିଛି ବାସ୍ତବବାଦ ହେଉଛି ଆମେ ଯେଉଁ ଜୀବନରେ ବାସ କରୁଛୁ ଏଇ ପୃଥିବୀ ପୃଷ୍ଠରେ ଆମେ ଯେଉଁ ବାସ କରୁଛୁ ଆମର କ'ଣ ଅଛି ଆମକୁ ଘେରିକି କ'ଣ ଅଛି ପାହାଡ଼ ପର୍ବତ ନଈ ନାଳ ଆଜ୍ ଇଟ୍ ଇଜ୍ ଯେମିତି ଅଛି ସେମିତି ଅଛି ଆମ ସମାଜ ଯେମିତି ଅଛି ସେମିତି ଅଛି ବାପା ଭାଇ ଗାନ୍ତି କୁଟୁମ୍ବ ଏସବୁ ଅଛି ଏଇଟା ହେଉଛି ଗୋଟେ ଆମର ରିଅଲ୍ ପିକ୍ଚର୍ ମାନେ ରିଆଲିଜିମ୍ ବୋଲି ତାକୁ କୁହାଗଲା ରିଅଲ୍ ପିକ୍ଚର୍ ଅଫ୍ ଦି ଲାଇଫ୍ ଆଣ୍ଡ୍ ସୋସାଇଟି ସମାଜର ଏବଂ ଆମ ଚାରିକଡ଼ରେ ଥିବା ବିଭିନ୍ନ ପ୍ରକୃତିର ଯାହା ଦୃଶ୍ୟମାନ ଯାହା କେବଳ କଳ୍ପନା ବଳ ନାହିଁ ସେଠି ଆମେ ତାକୁ ହେଲା ବାସ୍ତବତାକୁ ପ୍ରକର୍ଷଣ କରାଗଲା ରୋମାଣ୍ଟିକ୍ ବାଲା କହିଲେ ସବୁବେଳେ କଳ୍ପନାର ଉଚ୍ଚଙ୍ଗ ଶିଖରେ ବସିଲେ
क्लासिक जिम्बोला से सब अतीत को भल पाइले जो सब आदर्श खाली कहले खाली आदर्श कथा कहले मनुष्य खाली आदर्शर अनुप्राणित लोक से आदर्श को ग्रहण कै कि आदर्श ग्रहण करल्पन भी रहे आम कौन खाली आम दैहिक आम घर द्वार से आम कौन आम क्लासिक जिम से कौन हाँ ना रोमांटिसिज्म गोटे हूँ बास्तवता युक्त कल्पना जोटे गोटे हूँ कल्पना युक्त बास्तवता जड़े लोक मत पचारा कहला सार ये गोटे मुझे बुझाक चाहिए मुझे देख तुम होटेल को जाच होटेल तुम खाऊ तुमको से पचारा कौन आलू पोटल तरकारी देवी ना पोटल आलू तरकारी देवी जदि आलू पोटल तरकारी दब तेल कौन हम आलू पड़ बेसी पोटल पड़ गोटे जदि पोटल आलू तरकारी दब पोटल थी बेसी आलू थी गोटे बास्तवता बास्तवता युक्त कल्पना आम जीवन अच्छी साधारण जीवन सामान्य कल्पना कौन आम भितर ना कि कल्पना युक्त बास्तवता जो अच्छी से बड़ बड़ कवि कल्पना चक्षुरे सब देखिकी बास्तवतार स्पर्श से अच्छी धर चिलिका ह्रद अच्छी यहाँ मिछ कथा नु चिलिका अच्छी से चिलिका को देखिक चिलिका को काव्य रूपे ग्रहण करन रंग रस दे वर्णना कर गोटे काव्य रूपे एक पर्सनिफिकेसन नेचर कर जो ठिया करदे राधानाथ सेटा हो कौन कल्पना युक्त बास्तवता कल्पना है आग आस देखला आग चिंता कला जहाँ पड़ो से कवि आखिरे जब से कल्पना बल जहाँ पड़ो अति साधारण वस्तु से असाधारण हो प्रश्नटी है बास्तवतार चित्र कौट आरंभ है राधानाथ राय होती कवि बास्तवतार कथा ना से सब ऐतिह इतिहास सेपटर इतिहास कथ का तेणु छाड़ीदे गोपीनाथ महांती परवर्त पर्याय ये लोकटी गोपाल छट्टराय गीतिनाट्यर कथा तापर गोपीनाथ महांती ये उपन्यासिक लेखक सबकि आसला प्रकृत बास्तवतार कनसेप्ट आसला फकीरमोहन सेनापति आसला कौथे ना छमाण आठ गुंठ आसला आम जमी छमाण आठ गुंठ काव्यटी उपन्यासटी पढ़ी सारापर आम जमी भाविलु जे आम गाँव से मधु मधु कोकईपा सी हूँ मंगराज भाया सारिया भगिया लोक आम देखल आम गाँव अच्छा जीवन रजर एकदम निराट निखुण छवि से कौन मोटे कल्पना नहीं कल्पना अच्छी बास्तवता अति अधिक जिते बब से तो किसी मान कि काव्य कविता लिखी हेनी बास्तवता सहित कल्पनार मधुर सम्मिश्रण जी दरकार गोटे सुनारे जी खाद मिसले अलंकार हो पार सेमती फकीरमोहन सेनापति जो छमाण आठ गुंठ काव्य लिखिले जो पेटेन सहित तो गल्प लिखिले जो जो बास्तवतार कथा उपन्यास भितर को रियलिज्म चली आसला रोमांस ना से जो रोमांस अच्छे आप लक्ष्य करेंगे वासुदेवर रेवतीर जो रोमांस हो प्रेम से प्रेम केत संयत केवस्थित किंतु से बास्तवतार चित्र सेत सामाजिक अवस्था या थिला नारी पुरुष प्रेमिक प्रेमिका मन भितर तांकर आकांक्षा इच्छा थिले मध्य परस्पर को मिलित होवापाई से माने करी पारु नथिले दस वर्ष कोड़े वर्ष तले विवाहित पुरुष तार नाई स्त्री सहित दिन कथबार्ता राति दिन कथबार्ता हो पार नथला तेणु जो जीवंत तो वास्तवता जोटा रहा जोटा समाज तत्कालीन पूज छवि जोटा प्रकृत चित्र आणिले फकीरमोहन सेनापति उपन्यास तेणु आम प्रश्नर उत्तर गोपाल छोटरा हेनी राधानाथ हेनी गोपीनाथ मान कथा परवर्त अवस्था को आस आदिवासी जीवन चित्र कर उत्तर हम फकीरमोहन सेनापति उपन्यास विशेषकर छमाण आठ गुंड उपन्यास गल्पर पेटेंट मेडिसिन गपटा आम पढ़ुचे इतने केते वास्तवता रही तेणु यहाँ आम आप्रोप्रिएट करेक्ट आंसर फकीरमोहन सेनापति ओडिया साहित्य रे वास्तवतार वास्तवता हूँ रियलिज्म आपन टिके कहि दिए जदि अति वास्तवता आसिबो काव्य कविता सृष्टि हो पारिबोनी फॉर एग्जांपल मु आपन कोच गोटे गप मु पढ़ुथली तो समय ना आपन कहे पई मु खाली कहि देबी किमिते काव्य कविता वास्तवतार किमिते अति वास्तवता किमिते उग्र रूप से किछि करि हबोनी राजकिशोर राय तर गोटे गपर लिखी थे मुझे पढ़ी थी सी देखुं गोटे जगार बसिकी कौन
ना सीता कौन राधा विहुन कृष्ण मन हृदय अस्थिर वंशी बजाऊंटे समग्र काव्यटी भितर राधा कृष्ण मिलन हो पारा ना राधा आतुरता भाव तर विरह भाव प्रदर्शित कृष्ण प्रदर्शित किंतु हो पारा ना कृष्ण गोपी मान पाक फेरी आसी ना राधा पाक फेरी आसी ना जहाक जहाँ कही पुणी पचरे फेरी आसी ना तेणु गोटाए माने विरह समस्ते कांदी उठी आहा कौन है एत बड़ लोक एत बड़ पुरुष एत बड़ ज्ञानी लोक सी कथा रखी पारानी प्रेम जमी हुए समस्ते प्रतारणा नुह सी कि फेरी आसी ना इमती बसी बसी देखु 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 तर कौन हो गला ना टे निद नागला अति बास्तवतार चित्र मुझे निद नागला फल निद भांगा से देखिले ड्रामा भांगला कही कड़े नहांती सीन पूरा खोला ही गलानी किंतु जो मैंने से स्त्रीलोक मैंने अभिनय करने को मिलून अभिनय करन पुरुष पिला स्त्री भूमिकार अभिनय करते से देखिले जो राधा कृष्ण मिलन पाई दर्शक मैंने जो मैंने अपेक्षा करके बसी ना जो मैंने विरह रस एकदम रसाप्लुत हो उठी जो मान हृदय वंशर ताले ताले विरह स्वर ताले ताले से आखिरे लुह आसी देखिले जे ना राधा कृष्ण मिलन हो पारा ना सी है ड्रामार कथा नाटकर कथा नाटक भांगी गला नाटक भांगला कौन है तो राजकिशोर रायकर निद भांगा से कौन देखले ना जो राधा आ कृष्ण जहाँ मिलन जमुना कांदुला वंशी स्वर अर्केस्ट्रा तैयारी होता सब होता से राधा से राधा कौन कर कृष्ण मुहर माने राधा पाठ को अभिनय करथवा पुरुषटी पुरुष पिलाटी कृष्ण पाठ अभिनय करथवा पुरुष पिलाटर मुहरु नड़िया तेल मारिकी पाउडर को छड़ौछ ये होछि अति वास्तवता वास्तवतार जदि आमे अति वास्तवता को जिबा कोनोसी सृष्टि हेइ पारिबो नाही एक कथा मध्ये मन रखि थांतु रियलिज्म इटसेल्फ इज फेटल एंड द एक्सेस रियलिज्म इज आउ कहिबेनी रियलिज्म तो फेटल अति वास्तवता तो फेटाल भयंकर नग्न दृश्य नग्न सब कथार कौन अच्छी ए पहाड़ कौन झरणा कर अरे पहाड़ दूर पहाड़ सुंदर से चाहे लोक केव्य कविता रचना करती अति बास्तवता को जी आम हो पार नहीं पढ़ी सरेलिजिम रियलिजिम ये सेन्स कर देखा घोष व कंपन दृष्टि व्यंजन वर्ण गुड़ी को केते भागरे विभक्त करा जाइछ घोष व व्यंजन वर्ण दृष्टि कंपन दृष्टि से पढ़ते निश्वास वायु दृष्टि एटी व्यंजन वर्णर ये गोटे विभाजन ये विभाजन कौन ना घोष व कंपन दृष्टि व्यंजन वर्ण को केत भागे विभक्त कराई आर उत्तर से ये हम से जमीला दुई भाग विभक्त कर व्यंजन को निश्वास वायु अनुपात से ही भितर एटी घोष घोष अर्थ हूँ कंपन भाइब्रेसन स्वरजंत्री जो कंपन हुए आम शब्दटे उच्चारण कला दृष्टिकोण से दृष्टिकोण व्यंजन वर्ण को केत भाग विभक्त कराई से ही दुई भाग हूँ करेक्ट आंसर गोटे हूँ अघोष गोटे हूँ सघोष डिटेल गले आम चालीस प्रश्न करें अघोष अर्थ सघोष अर्थ कौन अघोष अर्थ कौन जो भाइब्रेसन मोटे हम ना कंपन व संघर्ष भाइब्रेसन हम ना से कौन से अघोष जो कंपन हम से सघोष ओ वर्ण हम द्वितीय चतुर्थ आउ पंचम वर्णर ये आ सांगे किसी संपर्क ना प्रत्येक वर्गर द्वितीय गोटे चतुर्थ आ गोटे हम प्रथम प्रथम आ गोटे हम द्वितीय जोटा हम तुम अघोष आसव जोटा सघोष आसव से तृतीय चतुर्थ आपण मैंने पढ़ी थे तेणु आम ये उत्तर करके जापर आसला व्यंजन वर्ण गुड़ी अन्य व्यंजन सह संयुक्त हेले जो चिन्ह गुड़िकर परिणत हमें से गुड़ी कौन कहते ये चार्टा कार पकेला पुड़ा पकेला फड़ा पकेला मात्रा पकेला सहज कथा इटा मात्रा हेनी ऑप्शन बी हूँ करेक्ट आंसर आपको मुझे काटिदेली जमती धरतु स्क स्क किमती हूँ स तले क कटा कौन पूरा लिखा ना कर मात्राटा एमती रोच फड़ा बोली आम कहता मात्रा कहबनि व्यंजन वर्ण अन्य गोटे व्यंजन वर्ण सहित संप्रक्त हेले जो चिन्ह गुड़िकर परिणत हुए फड़ा आम कह मात्रा कहानी मात्रा कौन कह आलोचना करवर्त पर्याय समय मिले
ତାପରେ ଦେଖିବା ଦୀର୍ଘ ସମାସ, ଏଇଟା ମାସ ନୁହଁ ଦୀର୍ଘ ସମାସ ଲେଖିବା କଥା, ଏଠି ଭୁଲରେ ସେ ଛାଡ଼ି ଯାଇଛନ୍ତି। ଦୀର୍ଘ ସମାସ ଯୁକ୍ତାକ୍ଷର ଓ ଆଡ଼ମ୍ବରପୂର୍ଣ୍ଣ ବର୍ଣ୍ଣନାରେ କେଉଁ ଗୁଣର ପ୍ରକାଶ ଘଟିଥାଏ, ଏସବୁ ଗୁଣ ମାଧୁର୍ଯ୍ୟ ଓଦାର୍ଯ୍ୟ ସମତା ଓଜ ଏସବୁ ଗୁଣ। ସେ କହୁଛି ଦୀର୍ଘ ସମାସ, ସମାସଟା ଦୀର୍ଘ ସମାସ ହେଇଥିବ, ମାନେ ତା ପାଖକୁ ତା ପାଖକୁ ତା ପାଖକୁ ସମାସ ହେଇଥିବ, ଯୁକ୍ତାକ୍ଷର ହେଇଥିବ, ଆଡ଼ମ୍ବରପୂର୍ଣ୍ଣ ଆଭିଜାତ୍ୟ ଶୈଳୀ ହେଇଥିବ, ତାହେଲେ ଏଇଟା କେଉଁ ଗୁଣ ପ୍ରକାଶ କରିବ? ଯଦି ଗୋଟେ ସମାସ, ଗୋଟେ ସମାସ ପରେ ସମାସ ଆଡ଼ମ୍ବର ଶବ୍ଦ ହେଇଥିବ ଏବଂ ଯାହାକୁ ଆମେ ହାଇ ସାଉଣ୍ଡିଂ ୱାର୍ଡ଼ କରୁଛେ ହେଇଥିବ, ତାହେଲେ ସେ କ'ଣ କେଉଁ ଗୁଣର ସେ ହେଉଛି ପ୍ରତୀକ, କେଉଁ ଗୁଣକୁ ସେ ପ୍ରକାଶ କରିବ, ଏଉ ସବୁ ଗୁଣର ଲକ୍ଷଣ। ଓଜ କ'ଣ, ମାଧୁର୍ଯ୍ୟ କ'ଣ, ଓଦାର୍ଯ୍ୟ କ'ଣ, ସମତା କ'ଣ, ଆପଣ ଜାଣିଛନ୍ତି। ଓଦାର୍ଯ୍ୟ ହେଉଛି କ୍ଷେମେନ୍ଦ୍ରଙ୍କ କଥା, ଯେଉଁ ଅଳଙ୍କାର ଯେଉଁଠି ଥାଉ ଯେମିତି ଥାଉ ଯଦି ଠିକ୍ ସ୍ଥାନରେ ନ ରହିଗଲା ହଜାର ଅଳଙ୍କାର ଥାଇ କ'ଣ ହେବ, ଏ ତ ଆପଣ ଗୁଡ଼ାଏ ଗୁଡ଼ା ବୁଝେଇଲେ ଏ ଖାଉ ସମୟ ମତ ହେବନି। ଓଜ ହେଉଛି ବୀରତ୍ୱ ଅଭୟଙ୍କର ରସର ପ୍ରତୀକ, ତେଣୁ ଏଇ ଯେଉଁ ଜିନିଷ ହେଲା ଦୀର୍ଘ ସମାସ ଯୁକ୍ତାକ୍ଷର ଓ ଆଡ଼ମ୍ବରପୂର୍ଣ୍ଣ ବର୍ଣ୍ଣନାରେ କେଉଁ ଗୁଣର ପ୍ରକାଶ ଘଟିଥାଏ, ଅପସନ୍ ଏ ହେଉଛି କରେକ୍ଟ। ଏଇଟା ଉଚିତ, ଓଦାର୍ଯ୍ୟ ଉଚିତ, ଓଦାର୍ଯ୍ୟ ଯାହା ସବୁ ଅଛି ଇଏ ହେଉଛି ତାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମତ ଶବର ମୃତ୍ୟୁଚର୍ଯ୍ୟା କାହାର ରଚନା? ଇଏ ଗୋଟେ ନିର୍ଦ୍ଦିଷ୍ଟ ରଚନା, ମତ ଶବର ଋତୁଚର୍ଯ୍ୟା କାହାର ରଚନା? ଲୁଇପା, ତନ୍ତିପା, ଶବରିପା, କାହ୍ନୁପା? ଅରିଜିନାଲ ଟେଷ୍ଟ ଟିକେ ଆପଣ ଯଦି ପଢ଼ିବେ ତାହେଲେ ତା'ର ଆପଣ ଉତ୍ତର ପାଇବେ। ତା'ର ଉତ୍ତର ହେଉଛି ଅପସନ୍ ଏ ନୁହେଁ, ଅପସନ୍ ବି ନୁହେଁ, ଡି ନୁହେଁ, ଶବରିପା ହେଉଛି କରେକ୍ଟ ଆନ୍ସର। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସୀତା ଅତି ଉଚ୍ଚ ଉଚ୍ଚ ସ୍ୱରରେ, ଏଇଟା ହେବ, ଏଇଟା ତୁଅ ହେଇଯାଇଛି, ଏଇଟା ସୁଅ ହେବ, ସୀତା ଅତି ଉଚ୍ଚ ସ୍ୱରରେ ବିଳାପ କରି ନିଜ ଜୀବନର ଦୁଃଖପୂର୍ଣ୍ଣ କଥା କାହା ଆଗରେ ପ୍ରକାଶ କରିଛନ୍ତି? ପାରା, କୁଆ, କୋଇଲି, କଜଳପାତି? ସହଜ ପ୍ରଶ୍ନ, କାନ୍ତ କୋଇଲି କଥା ମନେ ପକାନ୍ତୁ, ବଳରାମ ଦାସଙ୍କର କାନ୍ତ କୋଇଲି ଯଦି ଆଲୋଚନା ହେଇଛି ସେତେବେଳେ ମନେ ରଖିବେ। ପାରା ଚିଠି ନିଏ, ପାରା ଆଗରେ କେହି ଏମିତି ମନର ଦୁଃଖ ବେଦନା କହିନାହାନ୍ତି, ନନ୍ଦକିଶୋର ଲୋକଗୀତରେ ସେମାନେ ତାକୁ ଆହ୍ୱାନ କରିଛନ୍ତି, ଆସ ଆସ ପାରା ଯୁଡ଼ିକ ମୋ ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ନଡ଼ିଆର ରସ, କିନ୍ତୁ ପାରା ତୁ ଚାଲିଯା, ମୋ ହୃଦୟର ବେଦନାକୁ ନେଇ କହିବୁ, ଏମିତି ନାହିଁ। ଚିଠି ନେଇଯାଇଛି ପାରା, ପୋଲିସ ଟ୍ରେନିଂ ଯେଉଁ ହେଉଥିଲା ପାରାକୁ ସବୁ ପଠାଇକି ଚିଠି ଦିଅନ୍ତି, କିନ୍ତୁ ଏଇ ଦୁଇଟି କାମ କଜଳପାତି ନୁହେଁ, ଆ ଭିତରେ କୁଆ ଆଉ କୋଇଲି। କୁଆକୁ ଚାଉଳ ଦେଲେ ସେ ଯଦି ଖାଇଦେଲା, ଆଧାର ଖାଇଦେଲା, ତା'ର କେହି ପ୍ରିୟଜନ ଆସିବ। କାକ ବାରତା ସମ୍ବାଦ ଲେଖିଛନ୍ତି ନନ୍ଦକିଶୋର, ନିଆଁଖୁଣ୍ଟାରେ ମଧ୍ୟ କାକକୁ ମାନେ ଗ୍ରହଣ କରି ତାକୁ ମାଧ୍ୟମ ରୂପେ ଗ୍ରହଣ କରି ସମାଜର ତତ୍କାଳୀନ ଅବସ୍ଥା ଚିତ୍ର ପ୍ରକଟିତ ହୋଇଛି। କୋଇଲି, କୋଇଲି ଦେଖିବାକୁ ସୁନ୍ଦର, ଏବଂ ସୁନ୍ଦର ଅର୍ଥ କ'ଣ, ଖାଲି କ'ଣ ଯିଏ ଧଳା ଲୋକ ଦେଖାଲା ସେଇ ସୁନ୍ଦର, ସ୍ନିଗ୍ଧ, ଲାବଣ୍ୟ, ଏବଂ ତା'ର କଣ୍ଠସ୍ୱର ଯେଉଁ ପଞ୍ଚମ ରାଗ ସପ୍ତର ଯେଉଁ ସ୍ୱର ଅଛି ତା ଭିତରେ ତା'ର ଗୋଟେ ସ୍ୱର ଅଛି, ତା'ର ଯେଉଁ ମଧୁର ପଞ୍ଚମ ତାନରେ, ତେଣୁ ତା ଆଗରେ ଏମାନେ ସେତେବେଳେ ବସି ସୀତା ରାମଚନ୍ଦ୍ରଙ୍କୁ କେମିତି ପାଇବେ, କେମିତି ରାମଚନ୍ଦ୍ର ଆସିବେ, ତାଙ୍କୁ ଯେଉଁ ସବୁ କଳ୍ପନା ମନ ଭିତରେ କରିଛନ୍ତି, ସତେ କ'ଣ ସେ ଆସିବେ ମୋତେ ଏଠୁ ଉଦ୍ଧାର କରିକି ନେବେ, ଏଇ ଯେଉଁ ସବୁ କଥା ପତ୍ନୀ ତା'ର ପତିର ଅବର ମାନେ ବିରହରେ ତା'ର ଅନୁପସ୍ଥିତିରେ ଯେଉଁ ଭାବୁଛି, ସିଏ କାହାକୁ କରିଛି ନା କାହା ଆଗରେ କହିଛନ୍ତି, ଏଇଟା କୋଇଲି, କୋଇଲି ହେଉଛି ଆର କରେକ୍ଟ ଆନ୍ସର। ଏ ବିଟାକୁ କାଟିଦେଲି, ଏଟାକୁ କାଟିଦେଲି, ଦୁଇଟାକୁ କାଟିଦେଲି। ତାପରେ ଦେଖିବା, ପରଜା ଗଦବା ଭୂୟାଁ ସାନ୍ତାଳ ଜୁଆଙ୍ଗ କନ୍ଧ ଜାତିକୁ ନେଇ କେଉଁ ଗଳ୍ପ ଲେଖାଯାଏ? ଗୋଟେ ଅପସନ୍ ଦେଇଛି ଗାଲୁ ଗଳ୍ପ, ଆଉ ଗୋଟେ ଦେଲା ରୂପକ ଗଳ୍ପ, ଆଉ ଗୋଟେ ଦେଲା ଆଦିବାସୀ ଗଳ୍ପ, ଗୋଟେ ନୀତିମୂଳକ ଗଳ୍ପ। କମନ୍ ସେନ୍ସ ଆପ୍ଲାଏ କରିବା, କ'ଣ କମନ୍ ସେନ୍ସ? ପରଜା ଗଦବା ଭୂୟାଁ ସାନ୍ତାଳ ସାନ୍ତାଳ ଜୁଆଙ୍ଗ କନ୍ଧ ଜାତି ଆଙ୍କୁ ନେଇ କେଉଁ ଗଳ୍ପ ଲେଖାଯାଏ? ଆଦିବାସୀ ଗଳ୍ପ, ଆଖି ବୁଝିକି କରିଦେବା ଆଦିବାସୀ ଗଳ୍ପ, ନୀତିମୂଳକ ଗଳ୍ପ ଲେଖିବାନି, ରୂପକ ଗଳ୍ପ ଲେଖିବାନି, ଗାଲୁ ଗଳ୍ପ ଲେଖିବାନି, ଛାଡ଼ିଦେବା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରୁଦ୍ର ସୁଧାନିଧିର ଶିକ୍ଷାଗୁରୁ କିଏ ଥିଲେ? ରୁଦ୍ର ସୁଧାନିଧିର ଶିକ୍ଷାଗୁରୁ, ରୁଦ୍ର ସୁଧାନିଧି ଟେଷ୍ଟକୁ ପଢ଼ିଲେ ଆପଣ ଜାଣିବେ, ରୁଦ୍ର ସୁଧାନିଧିର ଯେଉଁ ନାରାୟଣ ଅବଧୂତ ସ୍ୱାମୀ ତା'ର ରଚନା କରିଛନ୍ତି, ରୁଦ୍ର ସୁଧାନିଧି କେମିତି ତା'ର ପୂର୍ବ ନାଁ କ'ଣ ଥିଲା, ଜନ୍ମ ହୋଇକି କ'ଣ ନାଁ ନେଲା, ଏ ବିଷୟରେ ସବୁ ଆଲୋଚନା ହୋଇଛି। ତା'ର ଅନୀଳ ଖେଚର, କୋକିଳାବତୀ, ଉଦୟନ ଆଚାର୍ଯ୍ୟ, ଗୁଣାକର ଆଚାର୍ଯ୍ୟ, ମୁଁ କହୁଥିଲି ଆପଣଙ୍କୁ
ଅପସନ୍ ଦେଲାବେଳେ ବେଳେବେଳେ ସେମାନେ ଏଇଖାନେ ଯଦି ମୁଁ କହିଦେବି ଯେ ରୁଦ୍ର ସୁଧାନିଧିର ଶିକ୍ଷାଗୁରୁ କିଏ ଥିଲେ, ଗୋଟେ ଅପସନ୍ କରେକ୍ଟ ଉତ୍ତର ଲେଖିଦେଇକି ଗୋଟେ ଅପସନ୍ ଭିତରେ ଲେଖିଦେବି ସଚିନ ତେନ୍ଦୁଲକର, ଯୁଆଡ଼େ ତ ଠିକ୍ଠାକ୍ ମାରିବ। ଅପସନ୍ ସବୁବେଳେ ହେବା ଉଚିତ କ'ଣ, ସମସାମୟିକ ଲୋକ ଯେଉଁମାନେ ସେ ଦିଗରେ ସମ୍ପୃକ୍ତ ତାଙ୍କୁ ହିଁ ହେବା କଥା। ତେବେ ଯାହା ହଉ, ଆମର ଅପସନ୍ ଦୁଇଟା କରେକ୍ଟ, ଉଦୟନ ଆଚାର୍ଯ୍ୟ ହେଉଛି ତାର କରେକ୍ଟ ଉତ୍ତର, ଅନିଲ ଖେରୁ କାଟିଲି, କୋକିଳାବତୀ କାଟିଲି, ଗୁଣାକାର ଆଚାର୍ଯ୍ୟ କାଟିଲି, ଆପଣ ଟିକିଏ ତାକୁ ପଢ଼ିକି ତାକୁ ଭଲ ଭାବରେ ଦେଖିବେ। ତା ପରବର୍ତ୍ତୀ କ୍ଲାସ୍ ଦେଖିବା ଅର୍ଜୁନ କେଉଁ ସ୍ୱର ପ୍ରୟୋଗ କରି ଯମକୁ ବନ୍ଧନ କରିଥିଲେ। ଅପସନ୍ ୱାନ୍ ହେଲା ମହାକାଳ, ଅପସନ୍ ବି ହେଲା କାଳଫାସ, ହେଲା ନାଗଫାସ, ବଜ୍ରଫାସ। ଆଚ୍ଛା, ଏଇଟା ଅପସନ୍ ବି ହେଉଛି କରେକ୍ଟ ଉତ୍ତର, ମହାକାଳ ନୁହେଁ, ନାଗଫାସ ନୁହେଁ, କି ବଜ୍ରଫାସ ନୁହେଁ, ବଜ୍ରଫାସ କଥା ନାହିଁ, ସେଇଟା ହେଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିଯିବା, କଳା କଳେବର କନ୍ନାହିଁ ଚୌତିଶାର ରଚୟିତା କିଏ। ଚୌତିଶା ଆପଣ ପଢ଼ିଥିବେ, ଆମର ଗୋଟେ ପ୍ରାଚୀନ କାବ୍ୟ ପଦ୍ଧତି ଚୌତିଶା। ଏ ଚୌତିଶା ଆଉ କୋଇଲି, ଇଏ ମଧ୍ୟ ଉନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ କୋଇଲି ଚୌତିଶା ଲେଖୁଥିଲେ। କୋଇଲି ଅର୍ଥ ମାନେ ମାନେ କୋଇଲି ହେଉଛି ଗୋଟେ ସନ୍ଦେଶ କାବ୍ୟ ବୋଲି ସଂସ୍କୃତରେ କୁହାଯାଉଛି, ଅନ୍ୟମାନେ ବି କହୁଛନ୍ତି କୋଇଲି ଆଗରେ ମନ ପ୍ରକାଶ କରିବା କଥା। ଚୌତିଶା ହେଉଛି କ'ଣ ନା, ଅନୁକ୍ରମରେ ବ୍ୟଞ୍ଜନ ବର୍ଣ୍ଣର ଅନୁକ୍ରମରେ ଯାହା ଲେଖାଗଲା, ତା ପାଖକୁ ଗୋଟିଏ ବର୍ଣ୍ଣ, ତା ପାଖକୁ ଗୋଟିଏ ବର୍ଣ୍ଣ ଲେଖାଗଲା, ସେଇଟା କହିଲେ ଆମେ କହିଲେ ଚୌତିଶା। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ଦୀନକୃଷ୍ଣ ଲେଖିଛନ୍ତି, ବଳରାମ ଲେଖିଛନ୍ତି, ଏବଂ ଶେଷବର୍ତ୍ତୀ ପଦରେ ଅଭିରାମ ପରମହଂସ ଲେଖିଛନ୍ତି। ସିଏ ଗୋଟେ ପ୍ରାଚୀନ ଯେମିତି କାବ୍ୟର, ଯେମିତିକି ଆମେ କହୁଛେ ଗୀତିକାବ୍ୟ, ଖଣ୍ଡକାବ୍ୟ, ସେମିତି ସିଏ ଗୋଟେ ମାନେ ପଦ୍ଧତି, ସିଏ ଗୋଟେ ୱେ ଅଫ୍ ଏକ୍ସପ୍ରେସନ୍। କ'ଣ କେମିତି ନା, କଳ୍ପନା ଅଛି, ବିଷୟବସ୍ତୁ ଅଛି, ସବୁ ଅଛି, ସାବରୀଳ ପ୍ରଭାବ ଅଛି, ସଙ୍ଗୀତର ପ୍ରଭାବ ଅଛି, କିନ୍ତୁ କ୍ରମ ହେଉଛି କ'ଣ ନା, କଠାରୁ କ୍ଷୀୟ ପର୍ଯ୍ୟନ୍ତ କିମ୍ବା କ୍ଷୀୟଠାରୁ କ ପର୍ଯ୍ୟନ୍ତ ଆର ଆବୃତ୍ତିରେ ନେଇକି ତାକୁ କରାଯାଉଛି, ବା ତାକୁ ଗ୍ରହଣ କରି ନେଇକି ତାପରେ ତାପରେ ପଦ ସବୁ ସୃଷ୍ଟି କରାହେଉଛି। ସେମିତି ଏ ଯେଉଁ ଦୀନକୃଷ୍ଣ ଦାସ ଆଙ୍କର ବି ଚୌତିଶା ଅଛି। ଆଚ୍ଛା, ଉପେନ୍ଦ୍ର ଭଞ୍ଜଙ୍କର ଅଛି ଯମକରାଜ ଚୌତିଶା, ଇଏ ଭକ୍ତଚରଣ ଦାସ ଗୋପାଳକୃଷ୍ଣଙ୍କର ବି ଚୌତିଶା ଅଛି। ତାହେଲେ ଆମର କରେକ୍ଟ ଆନ୍ସର୍ ହେବ କି ନା, ଏଇ ଭକ୍ତଚରଣ ଦାସ ହେଉଛି କଳା କଳେବର କନ୍ହାଇ ସଙ୍ଗେ ରୋହିଣୀ ସୁତ ଦାଣ୍ଡରେ ଖେଳନ୍ତି, ଆଉ କ'ଣ ଅଛି ଦାଣ୍ଡ ଦେଖ ସଂଗାତନା କ'ଣ ଏମିତି ଅଛି, ଏଇଟା ହେଉଛି ଭକ୍ତଚରଣ ଦାସଙ୍କର ଅପସନ୍ ସି ହେଉଛି କରେକ୍ଟ। ଆକୁ ମୁଁ କାଟିଦେଲି, ଯଦି ବା ଦୀନକୃଷ୍ଣଙ୍କର, ଉପେନ୍ଦ୍ର ଭଞ୍ଜଙ୍କର, ଗୋପାଳକୃଷ୍ଣଙ୍କର ମଧ୍ୟ ଚୌତିଶା ଅଛି। ଚୌତିଶା ରଚନା କରିବା ବିଧି ମୁଁ କହିଦେଲି, କ ପାଖରୁ କ୍ଷ ବ୍ୟଞ୍ଜନ ବର୍ଣ୍ଣର, ନହେଲେ କ୍ଷ ପାଖରୁ କ, ନହେଲେ ସେଥିରୁ ଟିକେ, ଏଥିରୁ ଗୋଟେ, ଇଏ ଅବସ୍ଥା କ୍ରମରେ ଏସବୁ ଚୌତିଶା ସବୁ ରଚନା ହେଇଛି। ଯମକରାଜ ଚୌତିଶା ହେଇଛି, ସାମାଜିକ ବିଧିବିଧାନକୁ ଘିନିକି ହେଇଛି, ପୁରାଣର କଥାବସ୍ତୁକୁ ଘିନିକି ଅଛି, ପ୍ରେମକୁ ନେଇକି କଥାବାର୍ତ୍ତା ହେଇଛି, ପ୍ରେମକୁ ନେଇକି ରଚନା କରାହେଇଛି। ଚୌତିଶା ଗୋଟେ ରଚନା, ଗୋଟେ ବିଧି, ସେଇଟା ଉନବିଂଶ ଶତାବ୍ଦୀର ମଧ୍ୟାହ୍ନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଏବେ ଅବଶ୍ୟ ଆଉ ଚୌତିଶାରେ କେହି ଲେଖୁନାହାନ୍ତି, କିନ୍ତୁ ନନ୍ଦକିଶୋର କୋଇଲି ଲେଖିଛନ୍ତି, ତାଙ୍କ ସେ କୋଇଲିଟା ସନ୍ଦେଶ କାବ୍ୟ ହଜିଯାଇଛି କେଉଁଠି। ସେ ଏମିତି କେତେ କବି ମଧ୍ୟ, ଅଭିରାମ ପରମହଂସ ଏଇ ସମୟରେ ସେ ମଧ୍ୟ କୋଇଲି କଥା ଲେଖିଛନ୍ତି। ଯେମିତି ଆମେ ଦେଖୁଛେ ଆଙ୍କର ଦେଖୁଛେ କ'ଣ, ଆଙ୍କର ଉପେନ୍ଦ୍ର ଭଞ୍ଜଙ୍କର ଦେଖୁଛେ, ଭକ୍ତଚରଣଙ୍କର ଦେଖୁଛେ, ଗୋପାଳକୃଷ୍ଣଙ୍କର ଦେଖୁଛେ, ଦୀନକୃଷ୍ଣ ଦାସଙ୍କର ଦେଖୁଛେ, ଆର୍ତ୍ତତ୍ରାଣ ଚୌତିଶା ହେଉଛି ଦୀନକୃଷ୍ଣଙ୍କର। ତେଣୁ ଆର କରେକ୍ଟ ଉତ୍ତର ହେବ ଭକ୍ତଚରଣ ଦାସ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପରବର୍ତ୍ତୀ ପ୍ରଶ୍ନ ହେଲା, ଗୋପୀମାନଙ୍କ ମନୋରଥ ପୂରଣ କରିବା ପାଇଁ ଶ୍ରୀକୃଷ୍ଣ କେତେ ସହସ୍ର ରୂପ ଧାରଣ କରିଥିଲେ। ଏକଦମ ସାଧାରଣ କଥା, ଏକ ସହସ୍ର ନୁହେଁ, ଦୁଇ ସହସ୍ର ନୁହେଁ, ଅପସନ୍ ସି ହେଉଛି କରେକ୍ଟ, ଷୋହଳ ସହସ୍ର ରୂପ ଧାରଣ କରିଥିଲେ। ରସପଞ୍ଚାୟତ ଧରି ଆପଣ ପଢ଼ିବେ, ଷୋହଳ ସହସ୍ର ରୂପ ଧାରଣ କରିଛନ୍ତି। ସେ ରୂପ କେମିତି ହେଲା ଆଲୋଚନା କଲେ ସମୟ ନାହିଁ କରିବା ପାଇଁ। ଷୋହଳ ସହସ୍ର ତ ଗୋପୀ, ଆଉ ଜଣେ କେମିତି ହେବ, ତାଙ୍କ ସହିତ ରମଣ କରିବ, ତାଙ୍କ ସହିତ ପ୍ରୀତି କରିବ, ବା ଯାହା ବା ହେଇଥାଉ ସେଥିରେ, ତେଣୁ ଷୋହଳ ସହସ୍ର କେମିତି ହେବ ନା, ତଦାତ୍ମକ ଭାବ ଆସିଲା ମାନେ ଗୋଟାଏ ବ୍ୟକ୍ତି ବିଶେଷ ସିଏ ଅନ୍ୟାନ୍ୟ ଦୃଶ୍ୟପଟରେ, ଅନ୍ୟମାନଙ୍କ ହୃଦୟ ପଟରେ ସେ ଆସିବ। ଏ ପର ଟିକେ ଗହନ କଥା, ତାକୁ ଆଲୋଚନା କରିବାକୁ ସମୟ ନାହିଁ, କିନ୍ତୁ ଆମର ଉତ୍ତର ହେବ ଷୋହଳ ସହସ୍ର, ଯେହେତୁ ଗୋପୀ ଷୋହଳ ସହସ୍ର, ଶ୍ରୀକୃଷ୍ଣ ମଧ୍ୟ ଷୋହଳ ସହସ୍ର ରୂପ ଧାରଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦୁଆରୀ କେଉଁ ଲୋକନାଟକର ହାସ୍ୟରସ ପରିବେଷଣ କରେ, କେଉଁ ଲୋକନାଟକରେ ହାସ୍ୟରସ, ଦୁଆରୀ ଚରିତ୍ର ଥିଲା, ଏବେ ଆଉ ଦୁଆରୀ ଚରିତ୍ର ନାହିଁ, ଏବେ ଗୀତାବିନାୟକ ତ ଯାହା ସବୁ କରିଥିଲେ
ଆମର ବୈଷ୍ଣବ ପାଣି କରିଥିଲେ ଅନ୍ୟମାନେ ସବୁ କରିଥିଲେ କିନ୍ତୁ ଯେଉଁ ଦୁଆରୀ ଚରିତ୍ର ତାଙ୍କର ବି ଥିଲା ତାଙ୍କର ନିୟତି ଚରିତ୍ର ଥିଲା ପ୍ରକୃତି ଚରିତ୍ର ଥିଲା ତାକୁ ଦୁଆରୀ କହୁଥିଲେ ଦୁଆରୀ ଆସୁଥିଲା କିଛି ବାଟ ବିଷୟବସ୍ତୁ ଆଗେଇ ଗଲା ପରେ ଯାତ୍ରା ଦଳରେ ବୈଷ୍ଣବ ପାଣିଙ୍କର ଗୀତାଭିନୟରେ ଦୁଆରୀ ଆସୁଥିଲା ସିଏ ସବୁ ହାସ୍ୟ କଥା କହୁଥିଲା ରାଜା ଘରେ ଚାକିରି ଖଟି ଯାହା ସବୁ ସେ କହୁଥିଲା ହାସ୍ୟ କଥା ଏମିତି କହି ସେ ଲୋକଙ୍କୁ ହସାଉଥିଲା ଆଉ ନିୟତି ଆସୁଥିଲା ସିଏ କ'ଣ କରୁଥିଲା ଆଗକୁ କ'ଣ କ'ଣ ସବୁ ହେବ କେଉଁ କେଉଁ ପ୍ରସଙ୍ଗ ଅଛି ସେ ସମ୍ପର୍କରେ ଟିକିଏ ସୂଚନା ଦେଇଦେଉଥିଲା ବା ଲୋକଙ୍କର ଉତ୍କଣ୍ଠା ବଢ଼ାଉଥିଲା କାରଣ ପୌରାଣିକ ଚରିତ୍ରଗୁଡ଼ିକ ଆମ ହୃଦୟରେ ଜୀବିତ ହୋଇକି ଅଛି ହେଇ ଭୀମ ଆସୁଛି ଆ ପରେ ଆର ତା'ର ଦୁଷା ଭୀମର ଲଢ଼େଇ ହେବ ଏକଥା କହିଦେଲେ ମଧ୍ୟ ସେଠି ରସଭଙ୍ଗ ହେଉନଥିଲା ମଡ଼ର୍ଣ୍ଣ ନାଟକରେ ଯଦି ବା ଆମର ଉତ୍କଣ୍ଠା ବଢ଼େଇବା ପାଇଁ ସସ୍ପେନ୍ସ ବଢ଼େଇବା ପାଇଁ ଆମକୁ କିଛି ସୂଚାଇ ଦିଆଯାଉନି ଆମେ ଏମିତି ଭାବରେ ଚରିତ୍ରମାନଙ୍କୁ କରାଯାଉଛି ଯେ ଆମେ ଏକଦମ କ'ଣ ଆପରେ ଘଟିବ କିଏ ଆସିବ ତାକୁ ସସ୍ପେନ୍ସ କୁହାଯାଉଛି ଡ୍ରାମାରେ କିନ୍ତୁ ପୌରାଣିକ ନାଟକ ଲୋକନାଟକରେ ମଧ୍ୟ କ'ଣ କରାଯାଉଥିଲା ଯେହେତୁ ସେମାନେ କାଳକାଳ ଧରି ସେହି ଚରିତ୍ରମାନଙ୍କ ସହିତ ସମ୍ବନ୍ଧିତ ହୋଇଛନ୍ତି ତାକୁ ଶୁଣିଛନ୍ତି ଦେଖିଛନ୍ତି ଏବଂ ତାଙ୍କୁ ଗ୍ରହଣ କରିଛନ୍ତି ସେମାନଙ୍କୁ ଆଗତୁରା ସୂଚନା ଦେଇଥିଲା ଏଇଟା ହେଲା ଭାରତ ଲୀଳା ଦାସକାଠିଆ ନୁହେଁ ପାଲା ନୁହେଁ ଦଣ୍ଡନାଚ ନୁହେଁ ତା ପରବର୍ତ୍ତୀ ଇକୁ ଆମେ ଯିବା ପରବର୍ତ୍ତୀ ହେଲା ଉପମା ଅର୍ଥଗୌରବ ଓ ପଦ ଲାଳିତ୍ୟର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ପରିଲକ୍ଷିତ ମଥୁରା ମଙ୍ଗଳ ବିଦଗ୍ଧ ଚିନ୍ତାମଣି ପ୍ରେମକଳା ଚତୁର ବିନୋଦ ରୀତିଯୁଗ ସାହିତ୍ୟର ଯେଉଁ ବୈଶିଷ୍ଟ୍ୟ ସବୁ ଥିଲା ସେ କହୁଛି କେଉଁ କାବ୍ୟଟିରେ ଉପମା ଅଛି ଅର୍ଥଗୌରବ ଅଛି ପଦ ଲାଳିତ୍ୟ ଆର ଅଦ୍ଭୁତ ସମନ୍ୱୟ ଉପମା ଭଞ୍ଜ ବ୍ୟବସ୍ୟ ଆମେ କହିଲେ ଭଞ୍ଜଙ୍କର ଉପମା ଶ୍ରେଷ୍ଠ ତାଙ୍କର କାବ୍ୟ ତାଙ୍କର ଶବ୍ଦ ଅର୍ଥର ଯେଉଁ ବ୍ୟଞ୍ଜନା ଯେଉଁ ପ୍ରୟୋଗ ସିଏ ମଧ୍ୟ ଶ୍ରେଷ୍ଠ କିନ୍ତୁ ଦୀନକୃଷ୍ଣ ଦାସଙ୍କର ହେଉଛି କ'ଣ ପଦ ଲାଳିତ୍ୟ ପ୍ରଶ୍ନ ହେଲା କେଉଁ କାବ୍ୟରେ ଅଦ୍ଭୁତ ସମନ୍ୱୟ କ'ଣ ସମନ୍ୱୟ ଅଛି ନା ଉପମା ଅଛି ଅର୍ଥ ଗୌରବ ଅଛି ତା ସାଙ୍ଗେ ସାଙ୍ଗେ ଲାଳିତ୍ୟ ଅଛି ମଥୁରା ମଙ୍ଗଳ ନୁହେଁ ଚତୁର ବିନୋଦ ନୁହେଁ ଯଦି ବା ପ୍ରେମକଳା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସୃଷ୍ଟି ସିଏ ମଧ୍ୟ ନୁହେଁ ଏଇଠି ହେଉଛି ବିଦଗ୍ଧ ଚିନ୍ତାମଣି ସନ୍ତି ଚିନ୍ତାମଣି ତ୍ରୟ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ରଥ ବିଦଗ୍ଧ ଚିନ୍ତାମଣି ଏଇ ହେଉଛି ଗୋଟେ କାବ୍ୟ ଯେଉଁ କାବ୍ୟରେ ଭଞ୍ଜଙ୍କର ଉପମାର ସ୍ପର୍ଶ ଆମେ ପାଇବା ତାଙ୍କର ଅର୍ଥ ଗୌରବ ତାଙ୍କର ଯେଉଁ ଶବ୍ଦ ଅଳଙ୍କାର ଅର୍ଥ ଅଳଙ୍କାର ମଧ୍ୟ ଆମେ ଦେଖିବାକୁ ପାଇବା ତା ସହିତ ଦୀନକୃଷ୍ଣଙ୍କର ଯେଉଁ ଲାଳିତ୍ୟ ବିଶିଷ୍ଟ ପଦ ରଚନା ଯାହାକୁ ଶ୍ରବଣ କଲାପରେ କର୍ଣ୍ଣ ସୁଖଦାୟିନୀ ନିଜେ ଦୀନକୃଷ୍ଣ କ'ଣ କହିଛନ୍ତି ମନେ ପକାନ୍ତୁ କବି ହୋଇ କରୁଥିବ ନିର୍ମଳ କବିତ୍ୱ କର୍ଣ୍ଣ ଦେଇ ଶୁଣୁଥିବ ରସିକ ପଣ୍ଡିତ କିଞ୍ଚିତ କରି ଆସ୍ୱାଦ କରୁଥିବ ତାହା କବି ହୋଇ କରୁଥିବ ନିର୍ମଳ କବିତ୍ୱ କର୍ଣ୍ଣ ଦେଇ ଶୁଣୁଥିବ ରସିକ ପଣ୍ଡିତ ମାନେ କାନକୁ ମଧ୍ୟ ଶୁଭିବା ଭଲ ଦରକାର ଦି ପୋଏଟ୍ରି ଅଫ୍ ଦି ଆଏ ପୋଏଟ୍ରି ଅଫ୍ ଦି ମାଇଣ୍ଡ କଲରେଜ୍ କହିଲେ ପୋଏଟ୍ରି ଅଫ୍ ଦି ଇୟର୍ ସେ ଶବ୍ଦଗୁଡ଼ାକ ଖାଲି ଶୁଣିଦେଲେ ତାର ଯେଉଁ ଧ୍ୱନି ସିଏ ମଧ୍ୟ ହୃଦୟକୁ ଆହ୍ଲାଦିତ କରିବ ଝଙ୍କୃତ କରିବ ତାହା ହେଉଛି ପଦ ଲାଳିତ୍ୟ ପଦ ଲାଳିତ୍ୟ ଅର୍ଥ ଗୌରବ ଉପମା କେବଳ ବିଦଗ୍ଧ ଚିନ୍ତାମଣିରେ ସମ୍ଭବପର ହୋଇଛି ପରବର୍ତ୍ତୀ ପ୍ରଶ୍ନ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକାଦଶ ଛାନ୍ଦ କେଉଁ ରାଗରେ ରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଆମର ଟେଷ୍ଟରେ ସେଇଟା ଅଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ସିଏ ପଚାରୁଛି ଏ ଯେଉଁ ଏକାଦଶ ଛାନ୍ଦ ସିଏ କେଉଁ ରାଗରେ ଅଛି ଋଷିକୁଲ୍ୟା ଅଛି ବଙ୍ଗଳାଶ୍ରୀ ଅଛି ବରାଡ଼ି ଅଛି ମୋର କହିବା କଥା କ'ଣ ଯେଉଁ ସବୁ ଛାନ୍ଦଗୁଡ଼ିକ ସେ ରସକରଳ ହେଉ ବିଦଗ୍ଧ ଚିନ୍ତାମଣି ହେଉ କିମ୍ବା ମଥୁରା ମଙ୍ଗଳ ହେଉ ଯେଉଁ ଛାନ୍ଦଗୁଡ଼ିକ ଆମର ଅଛି ସେ ଛାନ୍ଦ କେତେ ପଦ ବିଶିଷ୍ଟ ସେଇ ଛାନ୍ଦରେ କ'ଣ କ'ଣ ସବୁ ବର୍ଣ୍ଣନା ହୋଇଛି କେଉଁଠି ବିରହର ବର୍ଣ୍ଣନା କେଉଁଠି ଋତୁର ବର୍ଣ୍ଣନା କେଉଁଠି ପ୍ରକୃତିର ବର୍ଣ୍ଣନା କେଉଁଠି ସନ୍ଧ୍ୟାର ବର୍ଣ୍ଣନା କେଉଁଠି କିମ୍ବା କୁହାଯାଇଛି ଅନ୍ୟମାନଙ୍କୁ କାବ୍ୟର ଉଦ୍ଦେଶ୍ୟ ଲକ୍ଷଣ ବା କବିଙ୍କର ଜୀବନଚର୍ଯ୍ୟା ତାଙ୍କର ଜୀବନ ଦର୍ଶନ ସେଗୁଡ଼ାକ ଜାଣିକି ଆପଣ ଟିକେ ଟିକେ ରଖୁଥିବେ କାରଣ ସେଥିରୁ ଏକ୍ଜାକ୍ଟ କ୍ୱେଶ୍ଚିନ୍ ପଡ଼ିପାରେ ଏଇଟା ଅପସନ୍ ଏ ହେଉଛି ଶଙ୍କରାଭରଣ ଶଙ୍କରାଭରଣ କ'ଣ ବରାଡ଼ି କ'ଣ ବଙ୍ଗଳାଶ୍ରୀ କ'ଣ ଋଷିକୁଲ୍ୟା କ'ଣ ଆଲୋଚନା କରିବାକୁ ବର୍ତ୍ତମାନ ସମୟ ନାହିଁ ଖାଲି ମନେ ରଖିଥାନ୍ତୁ ଆପଣମାନେ ତାକୁ ସବୁ ପଢ଼ିଥିବେ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ବର୍ଷାକାଳର ଆଗମନରେ କେଉଁ ବୃକ୍ଷ ଏ ଯେଉଁ ବୃକ୍ଷ ନୁହେଁ ବୃକ୍ଷ ସେଇଟା ଏଇଟାକୁ ମୁଁ ଲିଭେଇ ଦେଉଛି କେଉଁ ବୃକ୍ଷ ପୁଷ୍ପର ପ୍ରାବଲ୍ୟରେ ପରିପୂର୍ଣ୍ଣ ହୋଇଥାଏ ପ୍ରାବଲ୍ୟପୂର୍ଣ୍ଣ ହୋଇଥିଲେ ବି ହୋଇଥାନ୍ତା ବାକ୍ୟ ଠିକ୍ ଅଛି ବର୍ଷାକାଳର ଆଗମନରେ କେଉଁ ବୃକ୍ଷ ପୁଷ୍ପର ପ୍ରାବଲ୍ୟରେ ପରିପୂର୍ଣ୍ଣ ହୋଇଥାଏ ଟଗର ଦେଇଛି ଗୋଲାପ ଦେଇଛି ଅର୍ଜୁନ ଦେଇଛି ବଉଳ ଦେଇଛି
ବର୍ଷା ଋତୁରେ ଏସବୁ ଏଇ ପୁଷ୍ପଗୁଡ଼ିକ ଟଗର ଗୋଲାପ ପଦ୍ମଫୁଲ ସିନା ନଷ୍ଟ ହୋଇଯିବ, ଗୋଲାପ ଫୁଲ ଫୁଟିବାର ସମ୍ଭାବନା ଅଛି, ଟଗର ଅଛି, ସେ କୁହନ୍ତୁ କୁହନ୍ତୁ କେଉଁ ବୃକ୍ଷ ପୁଷ୍ପର ପ୍ରାବଲ୍ୟରେ ଏକଦମ ମଣ୍ଡି ହୋଇଯାଏ। ଯଦି ଆପଣଙ୍କର ରସ ପଞ୍ଚା ଧୋଇ କଥା ଆପଣ ପଢ଼ିଥିବେ ସେଥିରେ କଦମ୍ବ ବୃକ୍ଷ ତ ଥିଲା ଅଛି, ଅର୍ଜୁନ ଅର୍ଜୁନ ହେଉଛି ଖାଲି ପାର୍ଥର ବା ଭଗବାନଙ୍କର ସଖା ଅର୍ଜୁନ ନୁହେଁ, ମହାଭାରତର ଜଣେ ବୀର ପୁରୁଷ ଅର୍ଜୁନ ନୁହେଁ, ଅର୍ଜୁନ ମଧ୍ୟ ଏକ ବୃକ୍ଷ ବିଶେଷ। ଅର୍ଜୁନ ବୃକ୍ଷର ଫୁଲ ପୂର୍ଣ୍ଣ ହୋଇଯାଏ ବର୍ଷା କାଳରେ, ସେଥିରେ ଅଛି। ତେଣୁ ଆପଣ ପାଇଲେ ଆପଣ ଯିଏ ନାହିଁ ସେ ଦେଖିବ କହିବା ଅପ୍ସନ୍ରେ ଟଗର ଅଛି, ଗୋଲାପ ଅଛି, ଅର୍ଜୁନ ଅଛି, ଏଇଟା କ'ଣ ମ ସିଏ ଆକୁ ମୋତେ ଗ୍ରହଣ କରିବନି। ଅର୍ଜୁନ ଯେ ଗୋଟେ ଫୁଲ ଗଛ, ଗୋଟେ ବୃକ୍ଷ ବିଶେଷ ମାନେ ଫୁଲ ଗଛ ଗୋଟେ କଥା ସେ ଜାଣିବନି, ସିଏ କହିବ ଏଇଟା ଭୁଲ, ମୁଁ ବଉଳରେ ମାରିଦେବି, କିଏ ଗୋଲାପରେ ମାରିଦେବ, କିଏ ଟଗରରେ ମାରିଦେବ, କିନ୍ତୁ ଅର୍ଜୁନ ହେଉଛି କରେକ୍ଟ ଆନ୍ସର। ତାପର ଅବସ୍ଥାକୁ ଯିବା, କଟକ ପ୍ରିଣ୍ଟିଂ କମ୍ପାନୀ ପକ୍ଷରୁ କିଏ ବିଦଗ୍ଧ ଚିନ୍ତାମଣିର ପ୍ରକାଶନ କରିଥିଲେ? ବିଦଗ୍ଧ ଚିନ୍ତାମଣି ଯେଉଁ ଗ୍ରନ୍ଥଟି ଆମେ ପାଇଛେ, ଅସମ୍ପୂର୍ଣ୍ଣ ଗ୍ରନ୍ଥ, ଛୟାଲିପି ତାର ଛାନ୍ଦ, ଯିଏକି ପ୍ରକୃତରେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ମାନେ ଆକର୍ଷଣୀୟ, ସମସ୍ତେ ତାକୁ ପଢ଼ିକି ଆନନ୍ଦିତ, ଆହ୍ଲାଦିତ, ଏବଂ ସେଥିରେ ପ୍ରେମତତ୍ଵ ଅଛି, ସେ ପ୍ରେମତତ୍ଵ ସହିତ ସାଙ୍ଗେ ସାଙ୍ଗେ ମଧ୍ୟ ତତ୍ତ୍ୱପୂର୍ଣ୍ଣ କଥା ଅଛି ରାଗାନୁରାଗ ଭକ୍ତିର, ସମସ୍ତଙ୍କ ପାଇଁ ଗ୍ରହଣୀୟ। ଯଦି ବା ଅଭିମନ୍ୟୁ ଲେଖିଦେଲେ ବୈଷ୍ଣବ ଆଉ ଗୁରୁ ଆଉ ଏଇମାନେ ତାକୁ ଖାଲି ପଢ଼ିବେ ବୁଝିବେ, କିନ୍ତୁ ପ୍ରକୃତରେ ସେ କାବ୍ୟଟି ସମସ୍ତଙ୍କ ବିଦଗ୍ଧ ଚିନ୍ତାମଣି, ସମସ୍ତଙ୍କ ହୃଦୟକୁ ଦ୍ରବୀଭୂତ କଲା ଭଳିଆ କାବ୍ୟଟି। ପ୍ରଶ୍ନ ଆସିଲା ତାକୁ ଛପେଇଲା କିଏ? ସେତେବେଳେ ତ ଛପା କଥା ନଥିଲେ, 1803ରେ 1806ରେ ଗଲେ କିଏ? ଅଭିମନ୍ୟୁ ସାମନ୍ତସିଂହାର ଚାଲିଗଲେ 1806ରେ। ତେଣୁ 1760ରୁ 1757 କିମ୍ବା 1760ରୁ 1806 ଇଂରେଜମାନେ ଆସିଛନ୍ତି, 1803ରେ ଓଡ଼ିଶା ପ୍ରଦେଶ ଅଧିକାର କଲେ, ତାପରେ 30 ବର୍ଷ ପରେ 1837 ବେଳକୁ 36-37 ବେଳକୁ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ପାଇଁ ମିଶନ ପ୍ରେସ୍ ପ୍ରତିଷ୍ଠା କଲେ, ପ୍ରିଣ୍ଟିଂ ପ୍ରେସ୍ ନଥିଲା। ତାହେଲେ କିଏ କଲା? ଯେତେବେଳେ ସମସ୍ୟା ଆସି ପହଞ୍ଚିଲା ସେତେବେଳେ 1866 ନଅଙ୍କ ଦୁର୍ଭିକ୍ଷ ପରେ ପରେ ଯେତେବେଳେ ଆମର ଗୋଟେ ସଚେତନତା ଆମ ଭିତରେ ଆସିଲା, କ'ଣ ଖାଲି ଆମ ଭିତରେ ଆସିଲାନି, ଓଡ଼ିଶା ବୋଲି ଗୋଟେ ପ୍ରଦେଶ ଅଛି, ସେଠି ନଅଙ୍କ ଭଳିଆ ଗୋଟେ ଦୁର୍ଭିକ୍ଷ ପଡ଼ିଲା, ରାଜାଙ୍କର ଗଜପତି ରାଜାଙ୍କର ଯେଉଁ ନଅଙ୍କ ଅଙ୍କରେ ସେ ଦୁର୍ଭିକ୍ଷ ପଡ଼ିଲା, ଲୋକମାନେ ଶାଗ ଲୋକମାନେ ସବୁ ମରିଗଲେ, ମଣିଷ ମାଂସ ମଣିଷ ଖାଇଗଲା, ଏଇଭଳିଆ ଯେଉଁ କଥାଟା ସବୁରେ ପ୍ରଚାରିତ ହୋଇଗଲା, ସିଏ ଯେକୌଣସି ଗୋଟେ କାଲାମିଟି ବା ଗୋଟେ ବିପଦ ଦୁଇଟା ଜିନିଷ ଦିଏ, ଗୋଟିଏ ଦିଏ ତୁମକୁ ତଳି ତଳାନ୍ତ କରିଦେବ, ଆଉ ଗୋଟେ ଦିଏ କ'ଣ ନା ତୁମର ଲଢ଼େଇ କରିବାର, ତୁମର ଆତ୍ମସଚେତନ ହେବାର ତୁମର ପ୍ରୟାସ। ପରୀକ୍ଷା ଦୁଇଟା କଥା କରେ, ଲୋକଙ୍କୁ ଏକ୍ଜାମିନେସନ୍ ଫିବର ଧରେ, ପରୀକ୍ଷା ଯେଉଁ ଫିବର ମାନେ ଥରନ୍ତି କ'ଣ ପରୀକ୍ଷା କ'ଣ ପଡ଼ିବ, ଆଉ ଗୋଟେ କ'ଣ ହୁଏ ନା ପରୀକ୍ଷା ପାଇଁ ସେମାନେ ପଢ଼ନ୍ତି, ବହିପତ୍ର ମୁଖସ୍ଥ କରନ୍ତି, ପଢ଼ନ୍ତି ଇତ୍ୟାଦି କରନ୍ତି। ତେଣୁ ସବୁ କାଲାମିଟର ଦୁଇଟା ହେଉଛି ଆଭିମୁଖ୍ୟ, ଗୋଟେ ହେଉଛି କ'ଣ, ଗୋଟେ ହେଉଛି ନେଗେଟିଭ ଆଉ ଗୋଟେ ମଧ୍ୟ ପଜିଟିଭ। ଏଇ ଯେତେବେଳେ ହେଲା 1966 ଯେତେବେଳେ ଉତ୍କଳ ଦୀପିକା ସେ ପ୍ରକାଶ କଲେ, ଯେତେବେଳେ ଉତ୍କଳ ଭାଷା ଓଡ଼ିଶାରେ ଓଡ଼ିଆ ଭାଷା ରହିବ କି ନାହିଁ ସଂଘର୍ଷ ଅଛି, ସିନା 1870 ବେଳକୁ ଟିକେ କମିଲା, ସାମାନ୍ୟ ଟିକେ ହେଲା, ନହେଲେ ଗୋଟେ ସେତେବେଳେ ସମସ୍ତେ କହୁଥିଲେ ବଙ୍ଗଳା ଭାଷାରେ ଚଳିବ, ଓଡ଼ିଆ ଭାଷାରେ ବହି ନାହିଁ, କ'ଣ ପଢ଼ିବେ, ସେଇଟା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଓଡ଼ିଶା ଭାଷାର ବହି ସବୁ ପ୍ରକାଶ ଦେଇନି। ସେତେବେଳେ ଗୌରୀଶଙ୍କର ରାମଶଙ୍କର ଗୌରୀଶଙ୍କର ଏମାନେ ଦୁଇ ଭାଇ ମହାଙ୍ଗାର, ଏମାନେ ଦୁଇ ଭାଇ ରାମଶଙ୍କର ଗୌରୀଶଙ୍କର ବଡ଼, ରାମଶଙ୍କର ସାନ, ଆର୍ତ୍ତବଲ ମହାନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ 1926 ପ୍ରାଚୀ ସାହିତ୍ୟ ସଂସଦ କରିକି ଶୁଦ୍ଧ ସଂସ୍କରଣ ସବୁ କଲେଣି, କିନ୍ତୁ ବଂଶୀଧର ମହାନ୍ତି ଏବେକାର ପ୍ରଫେସର, ଅଳ୍ପ ଦିନ ତଳେ ବା 10 ବର୍ଷ କି 35-30 ବର୍ଷ ଭିତରେ ସେ ଯାଇଥିବେ, କିନ୍ତୁ ସେତେବେଳେ କେବଳ ଗୋଟିଏ ଉପାୟ ଥିଲା, ଫକୀରମୋହନ ସେନାପତି କେଡ଼େ ବିକଳରେ ବିଦ୍ୟାସାଗରଙ୍କର ଅନ୍ୟ ବଙ୍ଗଳା ବିକି ସବୁ ଓଡ଼ିଆରେ ଅନୁବାଦ କରିକି ଭାରତବର୍ଷର ଇତିହାସ ଲେଖିଥିଲେ, ଦୁଷ୍ପ୍ରାପ୍ୟ ସେ ଖଣ୍ଡ ହଜିଗଲା କି କ'ଣ କହିଛି ସେ ତା'ର ମିଳୁନି, କିନ୍ତୁ ଗୌରୀଶଙ୍କର ସେତେବେଳେ ଦେଖିଲେ ଯେ ଓଡ଼ିଶାର ଯେଉଁ ପ୍ରାଚୀନ ସାହିତ୍ୟ ଅଛି ତାକୁ ମଧ୍ୟ ଯଦି ବହି ଆକାରରେ କରିକି ପିଲାଙ୍କ ଭିତରେ ବାଣ୍ଟି ଦେଇହେବ, ଟେକ୍ସଟ ବୁକ୍ କରିହେବ, ରାଧାନାଥଙ୍କ ପରାମର୍ଶ ତ ସମସ୍ତେ ଟେକ୍ସଟ ବୁକ୍ ଲେଖିଛନ୍ତି, ଟେକ୍ସଟ ବୁକ୍ ଲେଖିବା ଚାଲିଲା, ଓଡ଼ିଆ ଭାଷାର ଗୋଟାଏ ଯେ ଏତେ ବଡ଼ ଗୋଟେ କ୍ଲାସିକ୍ ଭଳିଆ, ଏତେ ବଡ଼ ସୁନ୍ଦର କ୍ଲାସିକ୍ ଦିନ, ଏତେ ବଡ଼ ସୁନ୍ଦର କାବ୍ୟ ଅଛି,
ସିଏ କଥା କେମିତି ଅନ୍ୟମାନେ ଜାଣିବେ ପଢ଼ିବେ ଜାଣିବେ କାରଣ ସେତେବେଳକୁ ମଧ୍ୟ ଇଂରେଜମାନଙ୍କର ଟିକିଏ ଆଭିମୁଖ୍ୟ ପରିବର୍ତ୍ତିତ ହୋଇଗଲା ଓଡ଼ିଶା ପ୍ରତି ଆହା ଆମ କର୍ତ୍ତବ୍ୟରେ ଆମେ ଅବହେଳା କଲୁ ରେଭେନ୍ସା କଲେଜ ମୟୂରଭଞ୍ଜ ରାଜାଙ୍କ ପାଖରୁ ଚାନ୍ଦା ଆଣିକି 26,000-27,000 ଟଙ୍କା ଚାନ୍ଦା ଆଣିକି ନିଜେ ବୁଲିକି ଚାନ୍ଦା ଆଦାୟ କଲେ କଲେଜଟି ସ୍ଥାପିତ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ରେଭେନ୍ସା କଲେଜ ବୋଲି କହିଲୁ ସେତେବେଳେ କିନ୍ତୁ ଏଇ ଯେଉଁ ଗୌରୀଶଙ୍କର ରାୟ ସେ ଆଗମର ହୋଇ ଯେଉଁ କଟକ ପ୍ରିଣ୍ଟିଂ ପ୍ରେସ୍ଟା ସେ କଲେ ପ୍ରିଣ୍ଟିଂ ପ୍ରେସ୍ରେ ସେଥିରେ ଏଇଥିରେ ଚିନ୍ତାମଣିର ପ୍ରକାଶନ କରିଥିଲେ ଅପସନ୍ ବି ହେଉଛି କରେକ୍ଟ ତେଣୁ ଟିକିଏ ପତ୍ରପତ୍ରିକା ପଢ଼ିଲା ବେଳେ ଏଇ ଧର ବିଧବ ଚିନ୍ତାମଣି ପଢ଼ୁଛନ୍ତି ଆପଣ ଦେଖିବେ ବିଧବ ଚିନ୍ତାମଣି କିଏ ଆଗ ପ୍ରକାଶ କଲା ତାର କିଏ ସମାଲୋଚନା ଲେଖିଲା କେଉଁ ପତ୍ରିକାରେ ପ୍ରକାଶ କଲା ରିଲେଟେଡ୍ ଆକୁ ମିଶେଇକି ତାକୁ ତାକୁ ମିଶେଇକି ଆକୁ ପଢ଼ିଲେ କନସେପ୍ଟଟି କ୍ଲିଅର ହୋଇଯିବ ତା'ପର ପ୍ରଶ୍ନଟି ଦେଖିବା କେଉଁ ରତି ନିରସ ବୋଲି କବି ବିଦଗ୍ଧ ଚିନ୍ତାମଣିରେ ବ୍ୟକ୍ତ କରିଛନ୍ତି ନିରସ ଇଏ ହେଉଛି 42 ବିଦଗ୍ଧ ଚିନ୍ତାମଣିର 42 ଛାନ୍ଦରେ ଇଏ ସମ୍ପର୍କରେ ଟିକିଏ ପ୍ରଶ୍ନ ଅଛି ସେଠି ଥାଇପାରେ କିମ୍ବା 39 ଛାନ୍ଦରେ ଏମିତି କେଉଁଠି କେଉଁଠି ଜାଗାରେ ଅଛି ମୋର ବିସ୍ମରଣ ହେଉଛି କିନ୍ତୁ ଇଏ ସେଇଠି ଅଛି ନାରୀ କାହା ସାଙ୍ଗରେ ପ୍ରୀତି ନିରସ ପ୍ରୀତି ଗୋଟେ ସରସ ପ୍ରୀତି ଆଜି ଯେଉଁ କଥା ଆମେ କହୁଛେ ସମଲିଙ୍ଗୀ କନସେପ୍ଟ ଆମେ କହୁଛେ ପୁରୁଷ ପୁରୁଷଙ୍କ ଭିତରେ ସମ୍ପର୍କ ସ୍ଥାପନ କରିକି ସେମାନେ ଦୀର୍ଘ ଦିନ ଧରି ଜୀବନ ରହିଯିବେ ନାରୀ ନାରୀ ରହିଯିବେ ଯାହା ସବୁ ଆଜି ଆମେ ଆମର ମଡର୍ଣ୍ଣ କାଳରେ ଆମେ ଯେଉଁ ସବୁ କଥା ଅପ୍ରାକୃତିକ ମାନେ ସିଏ ଅପ୍ରାକୃତ ପ୍ରେମ ମୃତ୍ୟୁ ଜୟ ରାଧାରେ ଅନ୍ୟ କନସେପ୍ଟ ଲେଖିଲା ଆମେ ଯେଉଁ ଅପ୍ରାକୃତିକ ପ୍ରେମରେ ବର୍ତ୍ତମାନ ମାତିଛେ ଆମେ ଭାବୁଛେ ସେ କନସେପ୍ଟ ମଧ୍ୟ ସେଠି ଅଛି ସେତେବେଳକୁ ମଧ୍ୟ ମଣିଷ ପୁରୁଷ ପୁରୁଷ ଭିତରେ ନାରୀ ନାରୀ ଭିତରେ ଆଉ କିଶୋର କିଶୋରୀ ଭିତରେ ବୃଦ୍ଧ କିଶୋରୀ ଭିତରେ ଏଇ ଯେଉଁ ସବୁ ପ୍ରୀତି ଭିତରେ ସେ ଦେଖିଲା ବୃଦ୍ଧ କିଶୋରୀ ବୟସ ଇଏ ହେଉଛି ବୃଦ୍ଧ ବୃଦ୍ଧା ଚଳିବ ତାଙ୍କର ପ୍ରୀତି ଅଛି କ'ଣ ଦୈହିକ ଦୃଷ୍ଟି ନାହିଁ ତାଙ୍କର ପ୍ରୀତି ଅଛି କିନ୍ତୁ ତାଙ୍କୁ ନିରସ ପ୍ରୀତି କହିହେବନି ପରିଣତ ବୟସରେ ଦୈହିକ ସମ୍ପର୍କ ନଥିବ କିନ୍ତୁ ଉଭୟ ଉଭୟଙ୍କର ସାନ୍ନିଧ୍ୟ ଚାହୁଁଥିବେ ଉଭୟ ଉଭୟଙ୍କୁ ଝୁରି ହେଉଥିବେ ଜଣେ ବସିକି ଆଉ ଜଣକୁ ପାନ ଭାଙ୍ଗିକି ଦେଉଥିବ ସେ ଯେଉଁ ସ୍ନେହ କିଛି ଲୋକ କହନ୍ତି ଯେ ଦେହଜ ତୃଷ୍ଣା ବା ଦେହଜ କାମନା ସମାପ୍ତି ହୋଇଗଲା ପରେ ପ୍ରୀତିର ଆରମ୍ଭ ହୁଏ ପ୍ରକୃତରେ ବାର୍ଦ୍ଧକ୍ୟ ଅବସ୍ଥାରେ ବହୁତ ଲୋକଙ୍କ ଭିତରେ ସୁସମ୍ପର୍କ ସ୍ଥାପିତ ହୁଏ ତାକୁ ମଧ୍ୟ ଆମେ ପ୍ରୀତି କହିବା କିଶୋର କିଶୋରୀ ତ ପ୍ରୀତି ସେଥିରେ କିଛି ଅସୁବିଧା ନାହିଁ ବୃଦ୍ଧ କିଶୋରୀ ଯାହା ବା ହଉ ଟଙ୍କା ଲୋଭରେ ହଉ ଯାହା ହଉ ଗୋଟେ ବୁଢ଼ା ଆଉ ଗୋଟେ 16 ଝିଅକୁ ଯଦି ବାହା ହେଇପାରିଲା କିଛି ଅସୁବିଧା ନାହିଁ ଆମ ସମାଜରେ ଏବେ ବି ଚାଲିଛି କିନ୍ତୁ ଅଭିମନ୍ୟୁ ସାମନ୍ତ କହୁଛନ୍ତି ପ୍ରୀତିର ସ୍ୱରୂପ ବର୍ଣ୍ଣନା କରିବାକୁ ଯାଇ ଯାଇ ସେ ଗୋଟେ ଅତି ସୁନ୍ଦର କନସେପ୍ଟ ଆମକୁ ଦେଇଦେଲେ କ'ଣ ନା ନାରୀ ଆଉ ନାରୀ ଭିତରେ ଯେଉଁ ପ୍ରୀତି ହେଲା ସେଇଟା ହେଉଛି ନିରସ ପ୍ରୀତି ଏଠି କେତେ ଦେଖନ୍ତୁ ପ୍ରେମ ବର୍ଣ୍ଣନା ଚାଲିଛି ଶ୍ରୀକୃଷ୍ଣ ଆରାଧ୍ୟ ଶ୍ରୀରାଧା ହେଉଛନ୍ତି କାବ୍ୟର ନାୟିକା ରାଧା ଭାବରେ ତଲ୍ଲୀନ ବା ରାଧା ଭାବରେ ଆମୋଦିତ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ଘୋଷଣା କରୁଛନ୍ତି ରାଧା ଯଦି ମୋତେ ଡାକିବେ ଓ କରିବି ମୁଁ ଓ କରିବି ଅନ୍ୟ କେହି ଡାକିଲେ ହେବନି ରାଧା ଭାବ ସଖୀ ଭାବ ଅଷ୍ଟାଙ୍ଗ ମଞ୍ଜରୀ ଭାବ ସବୁ ଭାବରେ ରସାପ୍ଲୁତ ହେଇଛି ବିଧ ଚିନ୍ତାମଣି ତା ସାଙ୍ଗେ ସାଙ୍ଗେ ମଧ୍ୟ ସାମାଜିକ ଜୀବନରେ ପ୍ରତ୍ୟେକ ମଣିଷ ବା ପ୍ରତ୍ୟେକ ଯୁବକ ଯୁବତୀଙ୍କ ଭିତରେ ପ୍ରେମକୁ ଘିନି ରହିଥିବା ନାନାଦି ଉପଚାର ନାନାଦି ଆଚରଣ ନାନାଦି ଜୀବନଚର୍ଯ୍ୟାକୁ ମଧ୍ୟ ସେ ରୂପାୟିତ କରିଛନ୍ତି ତେଣୁ ଏଇ ଅପସନ୍ ଡିଟି ହେଲା ଆମର କରେକ୍ଟ ତାକୁ ମୁଁ ଯେଉଁ କାଟି ଦେଇଛି ଏଇଟା ହେଉଛି ଚିହ୍ନ ଅପସନ୍ ଡି ହେଉଛି କରେକ୍ଟ ବୃଦ୍ଧା କିଶୋରୀ ଭୁଲ ବୃଦ୍ଧ ବୃଦ୍ଧା ଭୁଲ ଶିଳିମୁଖ ଅର୍ଥ କ'ଣ ଶିଳିମୁଖ ଗୋଟେ ଶବ୍ଦ ଇଏ ମଧ୍ୟ ଗୋଟେ ୱେ ଅଫ୍ ଆସ୍କିଂ କ୍ୱେଶ୍ଚିନ୍ସ ଗୋଟାଏ ଗୋଟାଏ ଶବ୍ଦ ଯାହାର ଅର୍ଥ ଆମେ ଜାଣିନି କାରଣ ସେତେବେଳେ ସେ ବ୍ୟବହୃତ ହେଉଥିଲା ବର୍ତ୍ତମାନ ସେ ବ୍ୟବହୃତ ହେଉନି କିନ୍ତୁ ଇତି ସାହିତ୍ୟରେ ଅଛି ସାରଳା ମହାଭାରତରେ ଅଛି ସାରଳା ମହାଭାରତରେ ସମସ୍ୟା ଯା ଆମ ସମସ୍ୟା ସିଆ ନୁହଁ ଛାଡ଼ନ୍ତୁ ସେ ଏଇ ଯେଉଁ ଶିଳିମୁଖ ଏ ଶବ୍ଦଟାର ଅର୍ଥ କ'ଣ ହେବ ସାପ ଭ୍ରମର ତାପରେ ହେବ କୋଇଲି ଆଉ କନ୍ଦର୍ପ କନ୍ଦର୍ପ ହେବନି କନ୍ଦର୍ପ ହେବନି କୋଇଲି ହେବନି ଭ୍ରମର କରେକ୍ଟ ଆନ୍ସର ଇଏ ସାପ ହେଉଛି ହେବନି ତେଣୁ ସେମିତି ଗୋଟିଏ ଗୋଟିଏ ଉତ୍ତରକୁ ଆପଣ ଦେଖିକି ମାନେ ମାନେ ଗୋଟିଏ ଗୋଟିଏ ଶବ୍ଦକୁ ଦେଖିକି ଇଏ ଗୋଟେ ଶବ୍ଦଟେ ଶିଳିମୁଖ କ'ଣ ହଠାତ୍ ଆମ ମୁଣ୍ଡକୁ ଆସିବନି ଆମେ ମଧ୍ୟ ଟେଷ୍ଟ କଲାବେଳେ ଦେଖୁଥିବା ତା'ର ଟେଷ୍ଟ ତଳେ ଯିଏ ସଂକଳନ କରିଛି ତା'ର ଅର୍ଥ ଦେଇଛି ସେମିତି ଗୋଟିଏ ଶବ୍ଦ ବି ଆରଥର ପରୀକ୍ଷାରେ ପଡ଼ିଛି କୁଶକେତୁ କହିଲେ କୁଶକେତୁର ଅର୍ଥ କ'ଣ କୁଶକେତୁ ଅର୍ଥ ବ୍ରହ୍ମା ପରୀକ୍ଷାରେ ପଡ଼ିଯିବ ଉର୍ଣ୍ଣିନାଭର ଅର୍ଥ କ'ଣ ବୁଢ଼ିଆଣୀ
ଇଏ ମଧ୍ୟ ସେମିତି ଗୋଟେ ଶବ୍ଦ ଅଛି, ଆକୁ ଆମେ ଜାଣିବା। ଯଦି ଆପଣଙ୍କ ପାଖରେ ଶବ୍ଦ ସମୁଦ୍ର ଅଛି ବା ଯେଉଁ ଶବ୍ଦ ସିନ୍ଧୁ ଅଛି ନଟବର ଶତପଥୀଙ୍କର, କିମ୍ବା ଯଦି ଅନ୍ୟ କିଛି ଡିକ୍ସନାରୀ ଅଛି ଆପଣ ଦେଖିବେ ସିଧା ଲେଖା ହେଇଛି ଶିଳିମୁଖ ଅର୍ଥ ହେଉଛି ଭ୍ରମର। ତେଣୁ ଅପସନ୍ ବି ହେଉଛି ଆମର କରେକ୍ଟ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, କାହାକୁ ଜଳ ସ୍ପର୍ଶ କରେ ନାହିଁ। ଅପସନ୍ ଏ ହେଲା ପଦ୍ମପତ୍ର, ଅପସନ୍ ବି ହେଲା କଇଁପତ୍ର, ଅପସନ୍ ସି ହେଲା ଫୁଲପାଖୁଡ଼ା, ତାପରେ ହେଲା ଚିଙ୍ଗୁଡ଼ିଆ ଦଳ। ମୁଁ କହିଛି ବେଳେବେଳେ ଗୋଟାଏ କରେକ୍ଟ ଉତ୍ତର ଜାଣିବା ପାଇଁ ଅସମ୍ଭବ କଥା ସବୁ ମନରୁ ଭାବିକି ଅପସନ୍ରେ ମଧ୍ୟ ପରୀକ୍ଷକ ଦେଇଦେଉଛନ୍ତି ବା ଯିଏ ଟେଷ୍ଟ ପେପର ତିଆରି କରି ଦେଇଦେଉଛି। ପଦ୍ମ କଇଁପତ୍ର ଫୁଲପାଖୁଡ଼ା ଆଉ ଫୁଲପାଖୁଡ଼ାକୁ ଜଳ ସ୍ପର୍ଶ କରେ ନା, ଆଉ ହେଲା କ'ଣ ଚିଙ୍ଗୁଡ଼ିଆ ଦଳ। ତେଣୁ ଯେଉଁଟା କେଉଁଟା କରେକ୍ଟ ହେବ ନା, ଏଇଟା ଅପସନ୍ ଇଏ ହେବ କରେକ୍ଟ। ତେଣୁ ଆମେ କାଟିଦେଲେ କ'ଣ, କଇଁପତ୍ର କାଟିଦେଲେ, ଫୁଲପାଖୁଡ଼ା କାଟିଦେଲେ, ଚିଙ୍ଗୁଡ଼ିଆ ଦଳ କାଟିଦେଲେ, ଅପସନ୍ ଏଇଟା ହେଲା କରେକ୍ଟ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆଲୋଚନା କଲେ ତ ବହୁତ ସମୟ ଯିବ, ମୁଁ ଖାଲି ଟିକିଏ ଟିକିଏ ଆପଣମାନଙ୍କୁ ଯେତିକି ମୋର କ୍ଷୁଦ୍ର ବୁଦ୍ଧିରେ ଜାଣିଛି ବା ପ୍ରସ୍ତୁତ ହେଇକି ଆପଣମାନେ କହିବା ପାଇଁ ଆସିଛି ମୁଁ ଖାଲି କହିଯାଉଛି। ଜହ୍ନମାମୁଁ ଶିଶୁ ପତ୍ରିକା କେବେ ଠାରୁ ପ୍ରକାଶ ପାଇଥିଲା? ପତ୍ର ପତ୍ରିକା ସହିତ ପଢ଼ିଲା ବେଳେ ଖାଲି ପୁରୁଣା କଥା ପଢ଼ିବେ ନାହିଁ, ଏବେ ମଧ୍ୟ ପତ୍ରିକା ତା ଭିତରେ ଅନ୍ତର୍ଗତ। ଜହ୍ନମାମୁଁ ଗୋଟେ ପତ୍ରିକା, ସେ ଶିଶୁ ପତ୍ରିକା, ସେ କେବେଠାରୁ ବା କେବେରୁ ପ୍ରକାଶ ପାଇଥିଲା? 1920 ଦେଇଛି ଅପସନ୍, 1950 ଦେଇଛି, 1942 ଦେଇଛି, 1932 ଦେଇଛି। କେଉଁଟା ତାହେଲେ ଠିକ୍ ହେବ ନା, 1920 ନୁହେଁ, 1932 ହେଉଛି କରେକ୍ଟ, 42 ମୁଁ କାଟିଦେଲି, 1950 ମୁଁ କାଟିଦେଲି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର ଆମା ନୁହଁ, ଏଇଟା ହେଉଛି ଆଶା। ଟିକିଏ ଛାଡ଼ି ଯାଇଛନ୍ତି, ମୁଁ କରିଦେଲି ଆଶା ବୋଲି ପଢ଼ିବେ ଆପଣମାନେ, ଟିପି ରଖିବେ ଆଶା। ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର ଆଶା କେବେ ପ୍ରକାଶିତ ହୋଇଥିଲା? କେବେ ପ୍ରକାଶ ହେଇଥିଲା? ଆଶା ପତ୍ରିକାଟି ପ୍ରକାଶିତ ହେଉଥିଲା କେଉଁଠୁ, କେବେ ପ୍ରକାଶ ହେଇଥିଲା? 1908 ଦେଇଛି ଅପସନ୍, 1816 ଦେଇଛି, 1892 ଦେଇଛି, 1895 ଦେଇଛି। ତାହେଲେ ଆମର ଅପସନ୍ ସି ହେଲା କରେକ୍ଟ, 1892 ମସିହାରେ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର। ଦେଖନ୍ତୁ ପ୍ରଶ୍ନର, ଦେଖନ୍ତୁ ସମ୍ବାଦପତ୍ର, ପ୍ରଥମ ସମ୍ବାଦପତ୍ର କହିଲେ ଗୋଟେ ଅଲଗା ଉତ୍ତର ଆସିବ, ପ୍ରଥମ ସାପ୍ତାହିକ ସମ୍ବାଦପତ୍ର କହିଲେ ଅଲଗା ଉତ୍ତର ଆସିବ, ପ୍ରଥମ ଦୈନିକ ସମ୍ବାଦପତ୍ର କହିଲେ ଅଲଗା ଉତ୍ତର ଆସିବ। ତେଣୁ ଆପଣ ପ୍ରଶ୍ନକର୍ତ୍ତା କ'ଣ ଜାଣିବାକୁ ଚାହୁଁଛି ଏବଂ ଜାଣିବା ପାଇଁ ସେ ପ୍ରଶ୍ନରେ କ'ଣ ପ୍ରକାର ସଜେସନ୍ ଦେଇଛି, କ'ଣ ପ୍ରକାର ସେ ପ୍ରଶ୍ନ ସୂଚାଉଛି ତାକୁ ଟିକିଏ ଦେଖିବେ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଚତୁରଙ୍ଗ ପତ୍ରିକାର ସମ୍ପାଦକ ଦାୟିତ୍ୱ କିଏ ନିର୍ବାହ କରିଥିଲେ? ମାୟାଧର ମାନସିଂ, ଯଦୁମଣି ପରିଡ଼ା, ବ୍ରଜେନ୍ଦ୍ର ନାରାୟଣ ସିଂହଦେଓ, ହରେକୃଷ୍ଣ ମହତାବ? ହରେକୃଷ୍ଣ ମହତାବ ସେ କଥା ନାହିଁ, ଏ ବ୍ରଜେନ୍ଦ୍ରକୁ ରାଜେନ୍ଦ୍ର ହେବାର ସମ୍ଭାବନା ଅଧିକ, ତଥାପି ମୁଁ କହି ଦେଖିଦେବି କ'ଣ ଅଛି। ରାଜେନ୍ଦ୍ର ନାରାୟଣ ସିଂହଦେଓ ବୋଧ ହେଇଥିବ, ଅପସନ୍ ସି ହେଉଛି କରେକ୍ଟ, ଯଦୁମଣି ପରିଡ଼ା ନୁହନ୍ତି, ମାୟାଧର ମାନସିଂ କବି ମଧ୍ୟ ନୁହନ୍ତି, ମୁଁ କାଟିଦେଲି, ଏକୁ କାଟିଦେଲି, ବିକୁ କାଟିଦେଲି, ସିଟାକୁ ମୁଁ କରେକ୍ଟ କଲି। ତାପରେ ପ୍ରଶ୍ନଟି ଦେଖିବା, ଜଗନ୍ନାଥ ବଲ୍ଲଭ ପ୍ରେସର ପ୍ରତିଷ୍ଠାତା କିଏ? ଦିବ୍ୟସିଂହ ଦେବ, ବାସୁଦେବ ସୁଢଳ ଦେବ, ପଦ୍ମନାରାୟଣ ଦେବ, ରାମଚନ୍ଦ୍ର ଭଞ୍ଜୟ ଦେବ? ଏଗୁଡ଼ିକ ସବୁ ହେଉଛନ୍ତି ସେତେବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରାଜୁତି କରୁଥିବା ରାଜାମାନେ ବା ସାମନ୍ତମାନେ ସେତେବେଳେ। ଆଙ୍କ ଭିତରେ ଦିବ୍ୟସିଂହ ଦେବ ପୁରୀର ଗଜପତି ଆପଣ ଜାଣିଛନ୍ତି, ଗଜପତି ବଂଶର ପରମ୍ପରା ଆଲୋଚନା କଲେ ଆହୁରି ସମୟ ଲାଗିଯିବ। ବାସୁଦେବ ସୁଢଳ ଦେବ, ପଦ୍ମନାରାୟଣ ଦେବ, ଶ୍ରୀରାମଚନ୍ଦ୍ର ଭଞ୍ଜୟ ଦେବ ତ ଆମର ପ୍ରସିଦ୍ଧ କଥା ଜାଣିଛି, ଶ୍ରୀରାମଚନ୍ଦ୍ର ଭଞ୍ଜୟ ମେଡ଼ିକାଲ କଲେଜ ଅଛି, ଯେଉଁ ଶ୍ରୀରାମଚନ୍ଦ୍ର ଭଞ୍ଜୟ ଦେବ ଯିଏ ଉତ୍କଳ ସମ୍ମିଳନୀରେ ସେ ପ୍ରଥମେ ସେଇଥିଲେ ସଭାପତି, ତାଙ୍କୁ ଆଣିକି ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି କରାଇଥିଲେ। ଯିଏ ରାଜାମାନଙ୍କ ଭିତରେ ମଣିଷ ଆଉ ମଣିଷମାନଙ୍କ ଭିତରେ ରାଜା, ନାମର ସାର୍ଥକତା କରିଥିବା ରାଜା ହେଉଛନ୍ତି ରାମଚନ୍ଦ୍ର ଭଞ୍ଜ ଦେଓ। ସେ କିଏ ଜଗନ୍ନାଥ ବଲ୍ଲଭ ପ୍ରେସ ପ୍ରତିଷ୍ଠା କରିଥିଲା? ଦିବ୍ୟସିଂହ ଦେବ ନୁହେଁ, ରାମଚନ୍ଦ୍ର ଭଞ୍ଜ ନୁହେଁ, କିନ୍ତୁ ରାମଚନ୍ଦ୍ର ଭଞ୍ଜଙ୍କର ପୃଷ୍ଠପୋଷକତା ଅଛି ମନେ ରଖିବେ। ତାପରେ ଏଥିରେ ନାହିଁ, ପଦ୍ମନାଭ ଦେବ ନୁହେଁ, ଅପସନ୍ ବି ହେଉଛି କରେକ୍ଟ, ବାସୁଦେବ ସୁଢଳ ଦେବ। ତା ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ କେଉଁ ପତ୍ରିକାର ସମ୍ପାଦନ ସହ ଜଡ଼ିତ ଥିଲେ? ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ସମ୍ବାଦ ବାହିକା, ପ୍ରବୋଧ ଚନ୍ଦ୍ରିକା? ଉତ୍କଳ ଦର୍ପଣ, ଆଚ୍ଛା, ତାପରେ ଉତ୍କଳ ସାହିତ୍ୟ ଯେଉଁ ପତ୍ରିକାର ସମ୍ପାଦକ ଥିଲେ ବିଶ୍ୱନାଥ କର,
जो पत्रिकार फकीरमोहन सेनापति रामचंद्र मंगराजर कथा प्रकाशित हवा बेलू लोक सत बोली भाविक चूड़ा चौल घेनिक कटक को आसी जो उत्कल साहित्य पत्रिका जो थे गोटे प्रबंध प्रकाशित हेले गोटे लेखा प्रकाशित हेले तुम्हें साहित्यिक है ग्रहण कराला कारण विश्वनाथकर यपर जन प्रतिभा संपन्न व्यक्ति थे समाज संस्कारक संपादक थे से अन्य बड़ बड़ कवि मानक आमर फकीरमोहन सेनापति लेखा को संशोधन कर संपादना करुथले आजिकाल सब संकलन करते संपादन करवा आहरी कष्टकर काम संपादन करने योग्यता संपन्न लोक थे भी कवि मैंने कि कहे मोर लेखा तुम करेक्शन करनी तेरे प्रश्न आसला जे से क्यों पत्रिकार जड़ित थे उत्कल दर्पण कि उत्कल दर्पण आम पत्रिकाटे उच्चकोटर पत्रिका आम साहित्य को तार अवदान बेसी उत्कल साहित्य ना संवाद वाहिका से होती संवाद वाहिका ऑप्शन सी हूँ करेक्ट प्रबोध चंद्रिका ख्रीस्टियन पत्रिका को काटिदेली उत्कल साहित्य को काटिदेली उत्कल दर्पण को काटिदेली ऑप्शन सी है करेक्ट ता परवर्त प्रश्न है संबलपुर हितेशणी पत्रिका क्यों प्रेस रु प्रकाशित होता बालेश्वर प्रेस उत्कल प्रेस जगन्नाथ बल्लभ प्रेस आ कटक प्रिंटिंग कंपानी संबलपुर हितेशणी पत्रिका कौटी से क्यों प्रेस रु प्रकाशित होता जगन्नाथ बल्लभ प्रेस बामंडार जो राजा को पृष्ठपोषकता करुले जगन्नाथ बल्लभ प्रेस हूँ करेक्ट उत्तर उत्कल प्रेस नुहे बालेश्वर प्रेस नुहे कि कटक प्रिंटिंग कंपानी नुहे ता परवर्त प्रश्न को जीवा ओडिया भाषा रे क्यों पत्रिका साप्ताहिक रूप आत्मप्रकाश करथला क्यों पत्रिका साप्ताहिक वीकली को पत्रिका ज्ञानारुण उत्कल दीपिका उत्कल साहित्य उत्कल दर्पण ज्ञानारुण पत्रिकाटा अलग यहाँ ख्रीष्टीय धर्म प्रचार करने प्रतिष्ठा होता सी कि सहित आम संपर्क कि देखा कौटा ना यहाँ ऑप्शन बी हूँ करेक्ट उत्कल दीपिका हूँ करेक्ट उत्कल दर्पण को काटिदेली उत्कल साहित्य को काटिदेली ज्ञान ऋण को भी काटिदेली देखा ज्ञान ऋण पत्रिका केवे प्रकाशित होता ज्ञान ऋण पत्रिका मुझे से ख्रीष्टीय लोक मैंने मिशन प्रेस प्रतिष्ठा कर ज्ञान ऋण पत्रिका प्रबोध चंद्र पत्रिका जो प्रबोध चंद्रिका आपको सब से प्रेस मिशन प्रेस से मिशन प्रेस रु होता से कहते अरुणदेव ज्ञान ऋण पत्रिका केवे प्रकाशित है के 1849 इंग्रज मैंने आसे 1803 1830 मिशन प्रेस तापर से 1849 ज्ञान ऋण पत्रिका प्रकाश कर 1861 प्रकाश कर प्रबोध चंद्र पत्रिका ये सब तार सब क्रम अच्छी तेणु यहाँ है ऑप्शन डी करेक्ट मुझे सीटा को काटिदेली एवं बी को काटिली ए को मध्य काटिदेली केते मसीहारे कवि रमाकांत भारतीय कवि गोष्ठी प्रतिनिधि रूपे विश्व कविता उत्सव एशिय कवि भाव में अंशग्रहण करते पूरापूरी गोटे मन रखा कथा रमाकांत रथ सीताकांत रमाकांत सीताकांत जो आधुनिक कविता जो दुईज विशिष्ट दिग्गज दिग्गज मान दुईज विशिष्ट शिल्पी तांक संपर्क जिते अध्ययन आम कले आम से साहित्य को भल मान अध्ययन आम करुचु सर्वेश्वर दास जे रमाकांत रथंकर गुरु थे सी मध्य से कथा भी कहते रमाकांत सीताकांत कवितापी गोटे गोटे नोट या दरकार कहना से भावच्छ्वास तांको श्रीराधा कविता कहूँ अन्न्य बहु कविता अच्छी बेले बेले एत सुंदर तार चित्रकल्प तार उपमा तार वर्णना भंगी जे साधारण पाठक जदि तांकर ट्रेंड संपर्क धारणा नथिबो जानि नथिबो से ताको धरी पारिबो नाही 1988 होची करेक्ट उत्तर जो थे कि से गले कौटिक ना ये केते मसीह कवि रमाकांत भारतीय कवि गोष्ठी प्रतिनिधि रूपे विश्व कविता उत्सव में कले ना 1988 हूँ करेक्ट आंसर से गले गुड़ाक मुझे काटिदे सी जा विश्व सम्मेलन में एशिया तरफ एशिया कवि हिसाब से जोग देते परवर्त प्रश्न को जीवा प्रजातंत्र प्रजातंत्र प्रकाश काल के दीटा गोटे गोटे है समाज आ गोटे प्रजातंत्र ये दुईज लोक आर प्रतिष्ठाता थिले बा अच्छा बोली प्रतिष्ठाता तो कौन किए चली जब संपादक परिवर्तन हम कत लोक प्रतिष्ठाता संपादक था आरंभ हो गला समाज होता गोपबंध दास प्रतिष्ठा करते चालू करते
ଏବଂ କେମିତି ଓଡ଼ିଶାର ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଚିତ୍ର ବା ସେ କେମିତି ଇଂରେଜ ସରକାରଙ୍କ ପାଖରେ ପହଞ୍ଚିବ, ଲୋକ ଜନ ମାନେ ଜନ ଯେଉଁ ଯେଉଁ ସାମାଜିକ ଚେତନା ସେ କେମିତି ଗଢ଼ି ଉଠିବ, ସେଥିପାଇଁ ସେ କରିଥିଲେ। ତାପରେ ତିନି ଚାରି ବର୍ଷ ପରେ 1923ରେ ଡକ୍ଟର ହରେକୃଷ୍ଣ ମହତାବ, ଯିଏ ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି, ଆମର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଇତ୍ୟାଦି ବିଭିନ୍ନ ଉପାଧିରେ ଯିଏ ଭୂଷିତ ହୋଇଥିବା ଲୋକଟିଏ, ସିଏ 1923ରେ ପ୍ରଜାତନ୍ତ୍ର କରିଥିଲେ। 1919ରେ ଆସିଲା ସମାଜ, 1923ରେ ଆସିଲା ପ୍ରଜାତନ୍ତ୍ର। ତେଣୁ ପୁରୁଣା ଖବରକାଗଜ ହିସାବରେ ଆମେ ଏ ଦୁଇଟାକୁ ଆମେ ମନେ ରଖିବା, ପ୍ରଜାତନ୍ତ୍ର କଥା ମନେ ରଖିବା, ସମାଜ କଥା ବି ମନେ ରଖିବା। ତେଣୁ 1923 ହେଉଛି କରେକ୍ଟ। ତା ପରବର୍ତ୍ତୀ ପ୍ରଶ୍ନ ଆସିଲା, ନିମ୍ନୋକ୍ତ କବିମାନଙ୍କ ମଧ୍ୟରୁ କିଏ କବିମାନଙ୍କ ଠାରୁ ନିମ୍ନୋକ୍ତ କବିମାନଙ୍କ ମଧ୍ୟରୁ କିଏ, ଏତିକ ଆମେ କାଟିଦେବା, ରିପିଟେସନ୍ ହୋଇଯାଇଛି। ନିମ୍ନୋକ୍ତ କବିମାନଙ୍କ ମଧ୍ୟରୁ କିଏ ରାୟ ବାହାଦୁର ଉପାଧି ପ୍ରାପ୍ତ ହୋଇନଥିଲେ? କିଏ ନଥିଲେ? ଏ ଚାରିଜଣ ଲୋକ, ଚାରିଜଣ ଗୋଟେ ସମୟର କବି, ଏମାନେ ରାଧାନାଥ ତାଙ୍କର ଅଗ୍ରଜ ମାନେ ଆଗର, ମଧୁସୂଦନ ରାଓ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ଖାଲି ଫକୀରମୋହନ ସେନାପତି ଗୋଟେ ନେଇନାହାନ୍ତି, ନହେଲେ ଏମାନେ ହେଇଥାନ୍ତେ ପଞ୍ଚସଖା। ଏମାନେ ସମସ୍ତେ କିଏ ପାଇନି, ପ୍ରଶ୍ନ କେମିତି ପଡ଼ୁଛି, କିଏ ପାଇଛି କିଏ ପାଇନି? ରାଧାନାଥ ରାୟ ପାଇଛନ୍ତି ରାୟ ବାହାଦୁର ଉପାଧି, ମଧୁସୂଦନ ରାଓ ପାଇଛନ୍ତି ରାୟ ବାହାଦୁର ଉପାଧି, ନନ୍ଦକିଶୋର ବଳ, ପଲ୍ଲୀକବି ନନ୍ଦକିଶୋର ବୋଲି ଯାହାଙ୍କୁ ଆମେ କହୁଛେ, ସିଏ ମଧ୍ୟ ରାୟ ବାହାଦୁର ଉପାଧି ପାଇଛନ୍ତି। ଏ ତିନି ଜଣ ଯାକ କବି ଶିକ୍ଷାବିତ ଥିଲେ, ରାଧାନାଥ ରାୟ କବି ଶିକ୍ଷାବିତ, ମଧୁସୂଦନ କବି ଶିକ୍ଷାବିତ, ନନ୍ଦକିଶୋର କବି ଶିକ୍ଷାବିତ, ଇନ୍ସପେକ୍ଟର ସବୁ କାମ କରିଛନ୍ତି। ଗଙ୍ଗାଧର ମେହେର ପ୍ରାଚ୍ୟ ସଂସ୍କୃତି, ପ୍ରାଚ୍ୟ ଦର୍ଶନ, ଭାରତୀୟ ଦର୍ଶନ ବୋଧରେ ସାଧୁତା ସହିତ କବିତାର ମଧୁର ସମନ୍ୱୟରେ କବିତା ସୃଷ୍ଟି କରିଥିବା, ତପସ୍ୱିନୀ ପରି କାବ୍ୟକୁ ରଚନା କରିଥିବା ଲୋକ ଗଙ୍ଗାଧର ମେହେର ରାୟବାଦ ଉପାଧି ପାଇନାହାନ୍ତି। ତେଣୁ ଏଗୁଡ଼ାକ ମୁଁ କାଟିଦେଉଛି। ତପସ୍ୱିନୀ କାବ୍ୟରେ କେଉଁ ନଦୀର ବର୍ଣ୍ଣନା କରାଯାଇଛି? ଗଙ୍ଗା, ଗୋଦାବରୀ, ମହାନଦୀ, ତମସା। ପ୍ରକୃତରେ ଗୋଦାବରୀ କଥା କ'ଣ ତମସା ନଦୀ କହିନି, କହିଛି ଯେ ସୀତାଙ୍କୁ କହୁଛି ଯେ ଏମାନେ ସବୁ ଯେଉଁ ନଦୀ ଗଙ୍ଗା ଗୋଦାବରୀ ହେରିକା, ଏମାନେ ସବୁ ମଧ୍ୟ ଅତି ସମସ୍ତଙ୍କର ପ୍ରିୟ ଭାଜନ ହୋଇଛନ୍ତି। କାହିଁକିନା ଲଭିତ ପବିତ୍ର ପଦ ଚିହ୍ନ ଅକ୍ଷୟ ସମ୍ପଦ, ତପସ୍ୱିନୀ କାବ୍ୟକୁ ପଢ଼ିବେ ଦେଖିବେ, ଯେଉଁଠି ତମସା ସୀତାଙ୍କୁ କହୁଛି ଯେ ତୋର ପବିତ୍ର ସ୍ପର୍ଶ ପାଇ ଅନ୍ୟ ନଦୀଗୁଡ଼ିକ ମଧ୍ୟ ଓଡ଼ିଶାରେ ଆଦୃତ ହୋଇଛନ୍ତି ବା କବିମାନଙ୍କ ଦ୍ୱାରା ଆଦୃତ ହୋଇଛନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଆଦୃତ ହୋଇନି, ମୁଁ ଅପେକ୍ଷା କରିଥିଲି କେବେ ମୋର ସେ ସୌଭାଗ୍ୟ ଆସିବ। ତେଣୁ ତମସା ନଦୀର କଥା ଏଠି ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି, ଯଦିଓ ଗୋଦାବରୀ ମହାନଦୀଙ୍କ କଥା ତା ଭିତରେ ତମସା ମୁହଁରେ ଟିକିଏ ଟିକିଏ ଆସିଛି। ଆମେ ଉତ୍ତରଟି ଲେଖିବା ତମସା, ମୁଁ ମହାନଦୀ କାଟିଲି, ଗୋଦାବରୀ କାଟିଲି, ଗଙ୍ଗାକୁ କାଟିଲି। ତା ପରବର୍ତ୍ତୀ ପ୍ରଶ୍ନ, ଜନ୍ ବିମ୍ସଙ୍କ କବି ରାଧାନାଥ, ଏଇଟା ରାଧା ସ ନୁହଁ ବାବା, କବି ରାଧାନାଥ କେଉଁ ସୃଷ୍ଟିକୁ ଉତ୍ସର୍ଗ କରିଥିଲେ? ଜନ୍ ବିମ୍ସଙ୍କ କଥା ଆପଣ ଟିକିଏ ମନେ ରଖିବେ, କାରଣ ଜନ୍ ବିମ୍ସ ରସକଳ ଉପରେ କାବ୍ୟରଚ କରିକି ଦି ୱେବ୍ ଅଫ୍ ଡେଲାଇଟ୍ ବୋଲି କହିଛନ୍ତି, ରସକଳର ସେ ସମୀକ୍ଷା କରିଛନ୍ତି, ଜଣେ କୃତବିଦ ସମୀକ୍ଷକ, ଜଣେ ସମାଲୋଚକ, ଓଡ଼ିଆ ଭାଷାର ରକ୍ଷକ ଏବଂ ଓଡ଼ିଶାର ଜଣେ ହିତାକାଂକ୍ଷୀ ବୋଲି ଆମେ ତାଙ୍କୁ ଗ୍ରହଣ କରିବା। ସେ ବାଲେଶ୍ୱର ଜିଲ୍ଲାର କଲେକ୍ଟର ହୋଇଆସିଥିଲେ ଏବଂ ସେତେବେଳେ ସେ ରାଧାନାଥଙ୍କୁ ମଧ୍ୟ କହିଛନ୍ତି, ତମେ କାହିଁକି ଏକାଟିଆ ଫକୀରମୋହନ ଲେଖୁଛି, ତମେ କାହିଁକି ଲେଖୁନ, ଏକଥା ବି ତାଙ୍କର ଉତ୍ସାହପୂର୍ଣ୍ଣ ବାକ୍ୟ ଅଛି। ସେ ରସକଳର ମଧ୍ୟ ଉପରେ ସମୀକ୍ଷା କରିଛନ୍ତି ଏବଂ ସିଏ ମଧ୍ୟ ଦି କମ୍ପାରିଟିଭ୍ ଷ୍ଟଡି ଅଫ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ ବୋଲି ଗୋଟେ ପୁସ୍ତକ ଲେଖି ସେଥିରେ ସବୁ ଭାଷାମାନଙ୍କ ସହିତ ଓଡ଼ିଆ ଭାଷାର ଯେଉଁ ବୈଶିଷ୍ଟ୍ୟକୁ ତୁଳନା କରି ଓଡ଼ିଆ ଭାଷା ଏକ ପ୍ରାଚୀନତର ଭାଷା, ବଙ୍ଗଳାଠୁ ପ୍ରାଚୀନ, ଇଏ ଅକାଟ୍ୟ ଯୁକ୍ତି ହେଉଛି ଜନ୍ ବିମ୍ସଙ୍କର। ସିଏ ରାଧାନାଥ ଯେତେବେଳେ ତାଙ୍କର ସୃଷ୍ଟିର ଆରମ୍ଭରେ କାହାର ନା କାଳିଦାସଙ୍କର ଯେଉଁ ମେଘଦୂତ କାବ୍ୟ ଅଛି ତାକୁ ସେ ଅନୁବାଦ କରିଥିଲେ, ମେଘଦୂତକୁ ଓଡ଼ିଆ ଭାଷାରେ, ଯାହାକୁ ସେ ଅନୁବାଦ କରିଥିଲେ ରାଧାନାଥ ଗ୍ରନ୍ଥାବଳୀ ଯେହେତୁ ଆପଣମାନଙ୍କର ଥିବ ତାକୁ ଆପଣ ଦେଖିଦେଇପାରିବେ, ସେଥିରେ ସେ ତାକୁ ଉତ୍ସର୍ଗ କରିଛନ୍ତି। କାହାକୁ ନା ଜନ୍ ବିମ୍ସଙ୍କୁ, ଗୁଣଗ୍ରାହୀ ଜନ୍ ବିମ୍ସ ବାଲେଶ୍ୱରର କଲେକ୍ଟର ଥିଲେ, ତାଙ୍କୁ ରାଧାନାଥ
जो मेघदूतर अनुवाद करें जो बोईटी करेंटा को उत्सर्ग करते चिलिका नुहे पार्वती नुहे केदारगौरी नुहे ऑप्शन ये हूँ करेक्ट। पाई सुमन तोषी सुमन दुष्ट सेवी हेबी बाईकी निजे कले पाप निज लभ्यताप जनक तहिरे दायक। ये पदटी गंगाधरंकर क्यों कवितार आसी अच्छे गोटे निर्दिष्ट पद देदेव जोटाक बछा बछा पद कवि सृष्टि तो सब कथा सब पद सामान नुहति कौथे नीति कौथे आदर्श कौथे सौंदर्यर वर्णना कौथे प्रेमर तत्व ये सब फुटी उठे एवं जो टीक फुटी उठे आम जमी भाव आहा आम यहाँ भावुलू आमर कथाटा कवि कही पदटी से पंक्ति को आम मुखस्थ करूँ मन रखू से प्रेरणा पाऊ सेम ये गोटे जीवन दर्श को जीवन दर्शन को व्यक्त करुवा गोटे पद कौन ना पाई सुमन तोषी भी सुमन दीटा सुमनर प्रशब्दर प्रयोग पाई सुमन तोषी भी सुमन ये जो सुअर्थ उत्तम मन पाई सुमन तोषी भी सुमन दुष्ट सेवी हेबी बाईकी निजे कले पाप निज लभ्यताप जनक तहिरे दायकी आ कहार अर्थ गंगाधर तर जो आत्मकथा अच्छे यहाँ करेक्ट आंसर हे तर जो आत्मकथा से अच्छे से कहते पाई सुमन तोषी भी सुमन मनर आप विभक्ति जानते मन को विभाजन कराई मन सुमन कुमन विमन सुमन पाई मान उदार मन मुझे प्रकृत ठीक जो मन मोर मन हूँ निर्मल अर्थ ये आसव उदार अर्थ आस निर्मल मन पाई निर्मल मन में सुमन को तोषि सुमन अर्थ ये हूँ उदारचिता ज्ञानी गुणी पंडित मान को आराधना करी से कार्य करी से उद्देश्य मोर पुस्तक बहीपत लिखी कि काम्य रचना करी दुष्ट सेवी हेबी बाईक जी दुष्ट जार स्वभाव भल नुहे सेवा करी बाईक पगड़ हेबी कि मुझे आपन को गंगाधर होती ओडिया साहित्य व्यतिक्रम कवि जहाँ जीवन चर्चा आम साधुता सहित साधुतार जीवन सहित कवित्वर मधुर समन्वय देखु बेले बेले आम धारणा हुए ये कवि केड़े सुंदर कथा लिखि ना कि व्यक्तिगत जीवन कौन सत्यमी कौन कवि कव्यिक सृष्टि कौन एत महत कि व्यक्तिगत जीवन चर्चा कौन एत पार्थक्य अच्छी इमित भावु किंतु कहीं जड़े गंगाधरंकर व्यक्तित्व कवित्व जो मधुर समन्वय व्यक्तित्व कवित्व को विचार करी व्यक्तित्व संपर्क में प्रश्न उठे पार ना कहार तात्पर्य कवि गंगाधर कवि हिसाब से जपरी श्रेष्ठ जपरी महत व्यक्तिगत जीवन में महत साधुता से कौन कहते दुष्ट सेवी हेबी बाईक मुमन पाई निर्मल मन पाई सुमन कुमन मान मनटा को पांच भारी विभक्त कराई आप पढ़ले जानवे मन कुमन विमन सुमन एमती पांच भारी विभक्त कराई से कहते मुझे सुमन पाई निर्मल मन पाई मैंने मोर हृदय मो मनटे निर्मल मुँह कौन करी तोषि क्या तोषि सुमन जी उदारचेता पंडित चेषा करी प्रति मुझे चेषा करी दुष्ट को मुझे सेवा करी दुष्ट माने जी पतित जी खल मु सेवा करी ना गंगाधर मध्य जीवन रे सेवा करी नहांती किंबा कहा पाखरे अनुग्रह प्रार्थी हो नहांती विनम्रता सहित साधुता एवं दृढ़ता ये तीन टाक जिनस गंगाधर पाखे मिसिकी थिला तेणु निजे कले पाप निज लभ्य पाप पाप जदि मुझे करी तेल मुप पाइबी जनक तहिरे दायी जनक अर्थ मुबी पाप बापा को कहबी बापा तू दायी हो ताने जी ईश्वर स्रष्टा जी मत सुमन दे निर्मल मन दे निर्मल बुद्धि दे ये संसार को पठेचंती मुंर परामर्श को साक्षी रखी मुझे सेमती भल कम करी दुष्ट मानक सेवा करी ना कि जदि मुझे पाप करे जदि मुझे खराब कम करे से पाप मुँ अर्जन करी जनक तहिरे दायी भगवान कौन पापर दायी हे मो कलाकर्म मुगि आम कौन करूँ आम जहाँ सब आम भल कम गुड़ाक आम निजर व्यक्तित्व अहंकार हो प्रवेश करमती कल जो खराब है भाई मो लक भाई लकटा खराब हो गला तेणु यही कनसेप्टा कौठ आसी जो प्रसंगटा कौठ आसी गोटे मन प्रति आत्मकथा महाजन प्रार्थना ऑप्शन बी हूँ करेक्ट सी गला डी गला तापर आसला उत्कल लक्ष्मी केबे प्रकाशित होता उत्कल लक्ष्मी हूँ गंगाधर गोटे उत्कृष्ट काव्य से काव्य ओडिशार प्रकृति सहित ओडिशार जातीयतार चित्र सी देखते उत्कल लक्ष्मी गंगाधर रचना
से केबे प्रकाशित होता ना 1894 मसीह जितेबले विजुली इंद्रधनुर मान राधानाथ भंज गोष्ठी भितर बिवाद सेतेबले गंगाधर संबलपुर बरपाली ठारे थाई से सृष्टि पूर्व सृष्टि कर उत्कल लक्ष्मी ओडिशार प्राकृतिक सौंदर्य सहित ओडिशार जो मैंने विशिष्ट लोक ओडिशार जातीयतार सुमधुर सम्मिश्रण होती उत्कल लक्ष्मी 1894 93 काटिली 92 काटिली 1890 को काटिली। ता परवर्ती प्रश्न आम देखा राधानाथ विवेक रचनाटी के पत्रिकार प्रकाशित होता उत्कल साहित्य उत्कल दर्पण उत्कल मधुप सत्यवादी राधानाथंकर विवेक रचनाटी आपण मैंने जानते राधानाथ शंकर सबुस काव्यर कवि राधानाथ महाजात्रा लिखिंट किसी तरह व्याकरण बै भी सी लिखिंट टीपा कथा कथा किसी अच्छी टीपा खातार अच्छी ता छड़ा गोटे मन्मय उच्चकोटीर प्रबंध अच्छी ताकू ओडिया साहित्यर समालोचक माने कहते कौन सी प्रबंधटी होची ओडिया साहित्यर प्रथम प्रबंध तेणु ताकू कहूँ विवेकी रचना विवेकी प्रबंध कौन बाहर था उत्कल साहित्य बाहर था कि उत्कल साहित्य पत्रिकार संपादक होती विश्वनाथ कर उत्कल दर्पण हूँ बैकुंठनाथ दे उत्कल मधुप सत्यवादी कथ कौन बाहर था ना सी बाहर था उत्कल दर्पण से बाहर था उत्कल मधुप नुहे कि सत्यवादी नुहे कि उत्कल साहित्य नुहे। ता परवर्ती प्रश्न को जी एबे मु जहा आपण मानक आगे जहा जानी मुझे टी कहली आपण मैंने जब चाहते आपण मान जड़े दिज प्रश्न कर प्रबंध संपर्क में मुझे दि तीन दिन पर काली चौतीसा मुझे पढ़ेबी तापर दिन दि तीन दिन पर प्रबंध साहित्य पर गोटे क्लास नेबी प्रबंध कौन प्रबंधर संज्ञा कौन आमर जो प्रबंध सब विशिष्ट लोक मैंने लिखिंट संपर्क में गोटाए किसी क्वेश्चनियर तैयारी कर आलोचना करी जदि आमर आउ कौन आज आलोचन आपण मान कि अच्छी आम चेष्टा करुच्छ विद्याकर चेष्टा कर प्राणपणे जे आपण सिलेबस पूर्व आम सारीदेव आदि आपण मानक अच्छी सन्देह अच्छी पचारत आम कथबार्ता हाँ धन्यवाद आपण मानक आशा करुच्चे ईश्वर पाखे प्रार्थना करुचे आपण मानकर परिश्रम निष्ठार युक्त हो जहाँफल कि आपण मैंने निश्चित भाव में अध्यापक पदर अभिष्कृत हो आम भाषा साहित्यर समृद्धि करूँ मान रक्षा करूँ धन्यवाद।